ଏ ରାଜ୍ୟର ପରମ ଗୁରୁ ଅତିବଡ଼ି ଗୋସ୍ୱାମୀ ଶ୍ରୀ ଜଗନ୍ନାଥ ଦାସ ମହାରାଜଙ୍କର ଦିବ୍ୟ ପ୍ରାର୍ଥନାରୁ ଚାରି ଧାଡ଼ି ମୋ ସହିତ ଦୟାକରି ସମସ୍ତେ ବୋଲିବେ। ସତୀ ଯୁବତୀଙ୍କର ମନେ, ସତୀ ଯୁବତୀଙ୍କର ମନେ, ନିଜର ସ୍ୱାମୀ ଥାନ୍ତି ଯେନେ, ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ, ସେହି ପ୍ରକାରେ ମୋର ମନ, ତୋ ପାଦେ ରହୁ ଭଗବାନ, ତୋ ପାଦେ ରହୁ ଭଗବାନ। ଆମର କାୟମନ ବାକ୍ୟ ସେଇ ଉତ୍କଳ ଜନନୀ, ଯିଏ ଭାରତ ମାତାଙ୍କର ଆତ୍ମସ୍ୱରୂପ, ଯିଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କଠୁ ଅଭିନ୍ନ ଏବଂ ମା ମହାଲକ୍ଷ୍ମୀ ଏବଂ ମା ଶାରଦା ସାରଳା ତାଙ୍କଠୁ ଯୋଉ ଅଭିନ୍ନ ସତ୍ତା ଉତ୍କଳ ଜନନୀ, ତାଙ୍କରି ସେବାରେ ଆମର କାୟମନ ବାକ୍ୟ ନିବେଦିତ ଥାଉ। ଏହି ସାରସ୍ୱତ ନିବେଦନ ସହିତ ଆଜି ଆମେ ଯୋଉ ବୃଷଭାନୁ ରାଜନନ୍ଦିନୀ କୃଷ୍ଣପୃଷ୍ଠ ରାଧିକାଙ୍କର ଜନ୍ମଦିନ ଏବଂ ଅତିବଡ଼ି ଗୋସ୍ୱାମୀଙ୍କର ଜନ୍ମଦିନରେ ଆମେ ଯେଉଁ ସମାବେତ ଏଠି ସମବେତ ହେଇଛୁ, ଅତିବଡ଼ି ଗୋସ୍ୱାମୀ ବାଲି କପିଳେଶ୍ୱରପୁର ଯେଉଁ କପିଳେନ୍ଦ୍ର ଦେବଙ୍କ ପ୍ରତିଷ୍ଠିତ ଶାସନ, ସେଇଠି ସେ ଜନ୍ମ ହେଇଥିଲେ ଏବଂ ଏଇ ଓଡ଼ିଆ ଭାଗବତ ତାଙ୍କର ଦାନ ଓଡ଼ିଆ ଜାତି ପାଇଁ। ତାଙ୍କର ଯୋଉ ଏଇ ଯୋଉ ପବିତ୍ର ଦାନ, ସେଥିପାଇଁ ତାଙ୍କୁ ଗୋପବନ୍ଧୁ ଓଡ଼ିଆ ଜାତିର ମହାନ ଗୁରୁ ବୋଲି ଉଲ୍ଲେଖ କରିଛନ୍ତି। ତ ଯୋଉ ତାଙ୍କ ସମ୍ବନ୍ଧରେ ଚୁମ୍ବକରେ କହିଦେବା, ତାଙ୍କ ସ୍ୱଭାବର ସନ୍ଦେହ କରିକି ରାଜା ଯେତେବେଳେ ବାତାୟନ ଦେଇକି ମଧ୍ୟରାତ୍ରରେ ଦେଖୁଛନ୍ତି ଯେ ଜଗନ୍ନାଥ ଦାସ ସ୍ତ୍ରୀ ସଂସର୍ଗ କରୁଛନ୍ତି କି କଣ, ସେ ଦେଖୁଛନ୍ତି ଦି ଜଣ ସ୍ତ୍ରୀ ଲୋକ ତାଙ୍କ ପାଦ ସମ୍ବାହନ କରୁଛନ୍ତି ଏବଂ ତାପରେ ତାଙ୍କୁ ପ୍ରଣାମ କରିକି ତାଙ୍କରି ଦେହରେ ଅନ୍ତର୍ହିତ ହେଇଯାଉଛନ୍ତି। ଏ ଦୃଶ୍ୟ ଦର୍ଶନ କରିବା ପରେ ରାଜାଙ୍କର ତାଙ୍କ ଅଲୌକିକ ପ୍ରତିଭା ସମ୍ବନ୍ଧରେ ପରିଚୟ ହେଇଥିଲା। ତେଣୁ ତାଙ୍କ ସମ୍ବନ୍ଧରେ ଆଉ କୌଣସି ସନ୍ଦେହର ଅବକାଶ ନଥିଲା। 18 ବର୍ଷର ବ୍ରହ୍ମଚାରୀ ନବୀନ ତରୁଣ ଯେତେବେଳେ ଭାଗବତ ଲେଖିବାକୁ ଯାଉଛନ୍ତି, ସେତେବେଳେ ଦେବଭାଷା ସଂସ୍କୃତର ଦୁର୍ବୋଧ୍ୟ ଗୁମ୍ଫା ଭିତରେ ସାହିତ୍ୟର ସ୍ୱରୂପ ବନ୍ଦୀ ଥାଏ। ଚର୍ଯ୍ୟା ଗୀତିକାର ଯୋଉ ଦୁର୍ବୋଧ୍ୟ ସାନ୍ଧ୍ୟ ଭାଷା, ତା ଭିତରୁ ମୁକୁଳି ଆସି ସାରଳା ଦାସଙ୍କର ମହାଭାରତ ଗଦର ଗଦର ବାକ୍ୟଣ କିସ କିସ ବୋଲି ଅର୍ଜୁନର ଉପରକୁ ଆସୁଅଛି ପେଲି, ଏଇ ଯୋଉ ପ୍ରାକ୍ ଓଡ଼ିଆ ଭାଷାର ପରିଚୟ, ୟା ଭିତରେ ଯେତେବେଳେ ଓଡ଼ିଆ ଭାଷା ସାରଳା ଦାସଙ୍କ ମହାଭାରତରେ ନିଜର ପରିଚୟ ଖୋଜୁଥାଏ, ଏଇ ସନ୍ଧି କାଳରେ ଅତିବଡ଼ି ଗୋସ୍ୱାମୀଙ୍କର ଆବିର୍ଭାବ ଏବଂ ସେ ଯୋଉ ସୁନ୍ଦର ସରଳ ଭାଷାରେ ପ୍ରଥମ କରି ଓଡ଼ିଆ ଭାଗବତ ରଚନା କରିଛନ୍ତି, ସେଥିରେ ସେ ଆମକୁ ମାନକ ଓଡ଼ିଆ ଭାଷା ଦେଇ ଯାଇଛନ୍ତି, ଯୋଉ ମାନକ ଭାଷା ପାଇଁ ଆଜି ଆମେ ମାନେ ଗର୍ବିତ ବା ଯୋଉ ଓଡ଼ିଆକୁ ଆମେ ଦେଖେଇ ଭାରତ ସର୍ବଭାରତୀୟ ପ୍ରେକ୍ଷାପଟରେ ନିଜ ଭାଷାକୁ ଶାସ୍ତ୍ରୀୟ ବୋଲି କହୁଛୁ, ସେଇ ମାନକ ଓଡ଼ିଆ ଭାଷାର କୃତି ଜଗନ୍ନାଥ ଦାସ ଗୋସ୍ୱାମୀ ଆମକୁ ଦେଇ ଯାଇଛନ୍ତି। ତାଙ୍କରି ଓଡ଼ିଆ ଭାଗବତ ଲେଖିବା ଯୋଗୁଁ ଅନ୍ୟ ସମସ୍ତ ସାହିତ୍ୟ କୃତିରେ ଓଡ଼ିଆ ଭାଷାର ମହନୀୟତା ପ୍ରତିପାଦିତ ହେଲା। ଅନେକ କବି ଆସିଲେ, ଅଷ୍ଟାଦଶ ମହାପୁରାଣକୁ ଓଡ଼ିଆ ଭାଷାରେ ଲେଖିଲେ। ଭାରତବର୍ଷର ସମସ୍ତ ପ୍ରାନ୍ତର ଓଡ଼ିଆ ଏମିତି ଗୋଟିଏ ଭାଷା ଯେ ଓଡ଼ିଆ ଭାଷାରେ ସମସ୍ତ ଅଷ୍ଟାଦଶ ମହାପୁରାଣ ଲେଖାଯାଇ ସାରିଥିଲା। ଗାନ୍ଧିଜୀ ଆସିକି ଓଡ଼ିଆ ଭାଷାର ଏଇ ଯୋଉ ସ୍ୱତନ୍ତ୍ର ବୈଭବ, ୟାକୁ ବଡ଼ ଉଚ୍ଚ ପ୍ରଶଂସା କରିଥିଲେ। ତ ଓଡ଼ିଆ ଭାଷା ତାର ସ୍ୱରୂପ ପାଇଲା ଅତିବଡ଼ି ଗୋସ୍ୱାମୀଙ୍କ ଯୋଗୁଁ। ଏବଂ କହିବାକୁ ଗଲେ ଯୋଉ ତାର ସ୍ଥିତି, ତାକୁ ଓଡ଼ିଆ ଭାଷା ପ୍ରାପ୍ତି କଲା ବୋଲି କୁହାଯାଇପାରେ। ଏଇ କୃଷ୍ଣଙ୍କର ଚରିତ ଦିନୁ ଦିନ ଅନୁଧ୍ୟାନ କରିକି ଆମର ସାଧାରଣ ଜନଜୀବନ, ଆମର ଚାଲିଚଳନି, ସଂସ୍କାର, ସଂସ୍କୃତି, ଗୋଟିଏ ଜାତିର ସାର୍ବଭୌମ ଅସ୍ତିତ୍ୱ, ତାକୁ ଯିଏ ସୂକ୍ଷ୍ମରେ ପୁଷ୍ଟି ଦେଇକି ବଳବତ୍ତର କରିକି ରଖେ, ସେଇ ଅଧ୍ୟାତ୍ମ ବଳଟିଏ ଜାତିର କଙ୍କାଳରେ ଆରୋପିତ ରହିଲା। ଯୋଉ ଦିଗ୍ବଳମ କ୍ଷତ୍ରବଳମ ତମ ବ୍ରହ୍ମ ତେଜ ବଳମ ବଳମ କହିକି ବିଶ୍ୱାମିତ୍ର ବଶିଷ୍ଠଙ୍କ ଆଗରେ ସମର୍ପିତ ହେଉଛନ୍ତି, ବା ପରଶୁରାମ ଯୋଉ କହୁଛନ୍ତି ପୃଷ୍ଠତ ସସରମ ଧନୁ ଅଗ୍ରତଃ ଚତୁର୍ବେଦା ପୃଷ୍ଠତ ସସରମ ଧନୁ, ଏଇ ଯୋଉ କ୍ଷାତ୍ର ବଳ ଆଉ କ୍ଷାତ୍ର ତେଜ ଆଉ ବ୍ରହ୍ମ ତେଜର ଯୋଉ ସମୀକରଣ, କ୍ଷାତ୍ର ତେଜକୁ ବଳ ଦେବ କିଏ, ପୁଷ୍ଟି ଦେବ କିଏ ନା ବ୍ରହ୍ମ ତେଜ। ସେ ବ୍ରହ୍ମ ତେଜ କୋଉଠୁ ଆସିଲା? ଭାଗବତଙ୍କର ଅଧ୍ୟୟନରୁ ଏ ଜାତି ତାର ବ୍ରହ୍ମ ତେଜ ଆହରଣ କରିଛି। ଭାଗବତ ଆଉ ଗ୍ରନ୍ଥ ହେଇକି ରହିନାହାନ୍ତି, ସେ ଜଣେ ଦେବତା ହେଇଯାଇଛନ୍ତି। ଶ୍ରୀମଦ୍ ଭାଗବତାଖ୍ୟୟಂ ପ୍ରତ୍ୟକ୍ଷಂ କୃଷ୍ଣ ଏବ ହି ସ୍ୱୀକୃତୋସି ମୟା ନାଥ ମୁକ୍ତ୍ୟର୍ଥಂ ଭବସାଗରାତ୍। ପଦ୍ମପୁରାଣ ବନ୍ଦନା କରୁଛନ୍ତି ଶ୍ରୀମଦ୍ ଭାଗବତଙ୍କର ଯେ ତମାଦିଦେବಂ ପୁରୁଷಂ ପୁରାଣಂ ତମାଳ ବର୍ଣ୍ଣಂ ସୁହିତାବତାରಂ ଅପାର ସଂସାର ସମୁଦ୍ର ସେତୁಂ ବନ୍ଦାମହେ ଭାଗବତ ସ୍ୱରୂପಂ ଭଜାମହେ ଭାଗବତ ସ୍ୱରୂପಂ। ଏଇ ଯୋଉ ଶ୍ରୀମଦ୍ ଭାଗବତ, ଏ ଶ୍ରୀକୃଷ୍ଣଙ୍କର ବାଙ୍ମୟ ସ୍ୱରୂପ ବୋଲି ଯୋଉ ଆମ ଅଧ୍ୟାତ୍ମ ଜଗତର ବିଶ୍ୱାସ ନୁହେଁ, ଅନୁଭବ, ୟାକୁ ଓଡ଼ିଆ ଜାତି ହୃଦୟରେ ଗ୍ରହଣ କରିଛନ୍ତି। ସେଥିପାଇଁ ଗାଦି ଆଉ ଗାଦି ନୁହଁ, ଗାଦି ଗୋସେଇ ଯୋଉଠି ଭାଗବତ ପୋଥି ରଖା ହେଇଛନ୍ତି, ସେଇଠି ପଟ୍ଟ ହଉ, ମୃଣ୍ମୟ ହଉ କି ଦାରବ ହଉ, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ସେଠି ଆରାଧିତ ହେଇଛନ୍ତି। ଇଏ କିଏ ନା ଆମ ଗାଦି ଗୋସେଇ। ତ ଜଗନ୍ନାଥ ଭାଗବତ ସ୍ୱରୂପ ହେଇଯାଇଛନ୍ତି, ଭାଗବତ ଜଗନ୍ନାଥମୟ ହେଇଯାଇଛନ୍ତି। ତା ଦ୍ୱାରା ମୋଗଲ ଶାସନ କୁହନ୍ତୁ, ମରହଟ୍ଟା ଶାସନ କୁହନ୍ତୁ, ଇଂରେଜ ଶାସନ କୁହନ୍ତୁ, ଯେତେ ଅତ୍ୟାଚାର, ଯେତେ ନିଷ୍ପେଷଣ, ସେ ସବୁ ସତ୍ତ୍ୱେ ଏଇ ଭାଗବତ ବାଣୀ ଓଡ଼ିଆ ଜାତିକୁ ତାର ସାର୍ବଭୌମ ଅସ୍ତିତ୍ୱରେ ସୁଦୃଢ଼ ରଖିଛି ଜଗନ୍ନାଥଙ୍କୁ ମୂଳ କରିକି। ଶ୍ରୀକୃଷ୍ଣ ଯିଏ, ସେଇ ଜଗନ୍ନାଥ, ସେଇ ହେଉଛନ୍ତି ଏଇ ଭାଗବତ ଗାଦି ଗୋସାଇ। ଏଇ ଯୋଉ ସମୀକରଣ, ଏଇ ସମୀକରଣଟି ଦେଲା କିଏ ନା ୟାକୁ ଦେଇଛନ୍ତି ସେ ଅତିବଡ଼ି ଗୋସ୍ୱାମୀ। ତେଣୁ ସୁଦୂର ଫୁଲବାଣୀ, କନ୍ଧମାଳ, ସମ୍ବଲପୁର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, କୋରାପୁଟ କୁହନ୍ତୁ, ସେ ଅଞ୍ଚଳରୁ ଶବରମାନେ ଯେତେବେଳେ ଆସନ୍ତି ପୁରୀକି, ନଡ଼ିଆଟିଏ ହାତରେ ଧରିଥିବେ, କଣ କହୁଥିବେ? ମହାପୁରୁ ଫଲ। ନଡ଼ିଆର ଯୋଉ ନାଁ ମହାପୁରୁ ଫଲ, ଯୋଉଦିନ ପ୍ରଥମେ ମୁଁ ଶୁଣିଲି, ସେ ଦିନଟା ଯାକ ମୋର ଆନନ୍ଦ ବୋଧରେ ବୁଡ଼ିଗଲା। ମୁଁ ବଡ଼ ଭାବପ୍ରବଣ ହେଇକି କାନ୍ଦି ପକେଇଲି। ମହାପୁରୁ ଫଲ, ଦାସିଆ ବାଉରୀ ହାତରୁ ମହାପ୍ରଭୁ ଯୋଉ ଗ୍ରହଣ କରିଛନ୍ତି ଶ୍ରୀଫଳ, ସେଇ ମାନେ ଯାହାକୁ ଅନ୍ୟମାନେ ଅନାଦର କରିଛନ୍ତି, ତାକୁ ମହାପ୍ରଭୁ ସ୍ୱୀକାର କରିଛନ୍ତି। ସେ ଯୋଉ ମହାପ୍ରଭୁଙ୍କର ମାନେ ସର୍ବଜନ ଗ୍ରାହ୍ୟ, ଯୋଉ ସମସ୍ତ ଦରିଦ୍ର ଜନଙ୍କ ବାନ୍ଧବ ବୋଲି ଯୋଉ ପ୍ରାର୍ଥନା କରିଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ, ମହାପ୍ରଭୁଙ୍କର ସେଇ ଦରିଦ୍ର ବାନ୍ଧବତ୍ୱକୁ ନେଇକି ଯୋଉ ସମ୍ବେଦନାର ଶବ୍ଦ ମହାପୁରୁ ଫଲ, ମୁଁ ସେ ଶବ୍ଦ ଶୁଣିକି ବଡ଼ ଆଚମ୍ବିତ, ଆହ୍ଲାଦିତ, ବଡ଼ ପୁଲକିତ ହେଇଥିଲି ସେଦିନ। ମୟୂରଭଞ୍ଜରେ 1949 ମସିହାରେ ସାନ୍ତାଳ ମାନେ ବିଦ୍ରୋହ କଲେ କିଛି ବିହାରୀ ନେତାଙ୍କ ପ୍ରରୋଚନାରେ, ମାନେ ଆନ୍ଦ ଓଡ଼ିଶା ସାଲା ବାଙ୍ଗ ମିଶା, ମାନେ ସାନ୍ତାଳୀ ଭାଷାରେ କହିଲେ ଯେ ଆମେ ଓଡ଼ିଶା ସହିତ ମିଶିବୁ ନାହିଁ, ଆମେ ବିହାର ସହିତ ମିଶିଯିବୁ। ସେତେବେଳେ ଝାଡ଼ଖଣ୍ଡ ପ୍ରସ୍ତାବ ନଥିଲା। ତ ସେତିକି ବେଳେ ଏଇ ପୁରୀରୁ ଏମାର ମଠରୁ ସଦାନନ୍ଦ ରାମାନୁଜ ଦାସ ବୋଲି ଜଣେ ଅଧ୍ୟାପକ ବି ଥିଲେ ଏବଂ ବାବାଜୀ ବି ଥିଲେ। ବାବାଜୀ ସଦାନନ୍ଦ ରାମାନୁଜ ଦାସ ଯାଇକି ବାରିପଦା ପହଞ୍ଚିଛନ୍ତି। ଯାଇ ବିଶୋଇ ଯୋଉ ବାମନଘାଟି, ସେଠି ଯୋଉ ସାନ୍ତାଳ ମାନେ ବିଦ୍ରୋହ କରୁଛନ୍ତି ତାଙ୍କୁ ଯାଇକି କହିଛନ୍ତି, ମତେ ଗୋଟିଏ କଥା କହ ଯେ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାରେ ରହିବେ ଆଉ ତମେ ଯାଇକି ବିହାରରେ ମିଶିଯିବ, କେମିତି ହବ? ଜଗନ୍ନାଥଙ୍କ ନିଜର ବୋଲି କହିପାରିବ? ଏଇ ଗୋଟିଏ କଥାରେ ସାନ୍ତାଳ ମାନଙ୍କ ବିଦ୍ରୋହ ପ୍ରଶମିତ ହେଇଯାଇଥିଲା। କାହିଁକି ନା ସାନ୍ତାଳ ମାନେ ଯୋଉ ତାଙ୍କର ଜାହେର ଗାଳ ଅଛି, ଯୋଉ ପୂଜା ସ୍ଥାନ, ତାକୁ କହନ୍ତି ସେମାନେ ଜାହେର ଗାଳ, ସେଠି ସେମାନେ 3ଟି ବିଗ୍ରହ ପୂଜା କରନ୍ତି। ଜଣେ ହଉଛନ୍ତି ମାରାଙ୍ଗୁରୁ, ଯାହାକୁ ସମସ୍ତେ ଜାଣନ୍ତି, ପ୍ରଚାର ଯୋଗୁ ମାରାଙ୍ଗୁରୁଙ୍କୁ ସମସ୍ତେ ଜାଣନ୍ତି, ସେ ହଉଛନ୍ତି ପରମେଶ୍ୱର। ମାରାଙ୍ଗୁରୁ ରହିଲେ ଡାହାଣରେ, ମଝିରେ ରହିଲେ ଜାହେର ଆୟ, ଜଗତ ମାତା। ଜାହେର ଆୟ ଶବ୍ଦର ଅର୍ଥ ଜଗତ ମାତା, ସେ ମଝିରେ ରହିଲେ। ତାଙ୍କ ଏପାଖରେ ରହିଲେ ମଣେକ, ମାନେ ଯିଏ ଅନନ୍ତ ବ୍ୟାପ୍ତିର ପ୍ରତୀକ। ଆପଣମାନେ କଣ ବୁଝୁଛନ୍ତି? ୟା ଅର୍ଥ ଯେତିକି ବେଳେ ଗୋଟିଏ ନାଗର ସଭ୍ୟତା ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିରେ ଆରାଧନା କରୁଥିଲା, ସେତିକି ବେଳେ ସେଇ ସମାନ ସମୟରେ ଗୋଟେ ବନବାସୀ ସଭ୍ୟତାରେ ପ୍ରତ୍ୟେକ ଜନଜାତି ସେଇ ଜଗନ୍ନାଥଙ୍କୁ ନିଜ ନିଜ ଭାଷାରେ ଆରାଧନା କରିଛନ୍ତି। ଆଦିବାସୀ ଗୋଟିଏ ମିଥ୍ୟା ଶବ୍ଦ, ଦଳିତ ଗୋଟିଏ ମିଥ୍ୟା ଶବ୍ଦ, ଏଗୁଡ଼ିକ ନାସ୍ତିକ ବାମବାଦ ଶିବିରରୁ ଉଦ୍ଭୂତ ଗୋଟିଏ ଗୋଟିଏ ରାଜନୈତିକ ଚକ୍ରାନ୍ତର ଶବ୍ଦ। ତେଣୁ ଗାନ୍ଧିଜୀଙ୍କର ଯୋଉ ଗ୍ରାମ ସ୍ୱରାଜ, ଗାନ୍ଧିଜୀ ଗ୍ରାମ ସ୍ୱରାଜର ଯୋଉ ଭାବନା, ଯୋଉ ଚିନ୍ତନ ସେ ପାଇଲେ କୋଉଠୁ? ଏଇ ଭାଗବତ ଟୁଙ୍ଗିରୁ ପାଇଛନ୍ତି। ଯେତେବେଳେ ସେ ଦେଖିଛନ୍ତି ଭାରତବର୍ଷରେ ଏଇ ଉତ୍କଳ ପ୍ରାନ୍ତରେ ଆମର କୁହନ୍ତୁ ପ୍ରତ୍ୟେକ ଗାଁରେ ଥିଲା ଗୋଟିଏ ଗୋଟିଏ ଭାଗବତ ଘର। ସେ ଭାଗବତ ଘରେ କେବଳ ଭାଗବତ ପାଠ ଯେ ହଉଥିଲା ସେ କଥା ନୁହେଁ, ସେ ଭାଗବତ ଘର ଥିଲା ନ୍ୟାୟପାଳିକା, ସେ ଭାଗବତ ଘର ଥିଲା ଆମର ଯୋଉ ଏବେ କହିଲେ ଯୋଉ କଣ ତାକୁ କହୁଛନ୍ତି, ତାକୁ ଶୀତତାପ ନିୟନ୍ତ୍ରିତ କରିକି କରୁଛନ୍ତି ଫୁଡ ପ୍ରିଜର୍ଭେସନ ସେଣ୍ଟର, ସେଠି ସେମାନେ ଗ୍ରେନ୍ ଗୋଲା କରିକି ସବୁ ଧାନ ରଖୁଥିଲେ। ସେ ବାବଦରେ ରଖିବା ବାବଦରେ କିଛି କିଛି ଉଦ୍ବୃତ୍ତ ଲାଭାଂଶ ଗାଁ ପଠକୁ ଦଉଥିଲେ। ତ ଗାଁର ସିଏ ଶସ୍ୟଶାଳା, ଗାଁର ସିଏ ନ୍ୟାୟପାଳିକା, ଗାଁର ଲୋକେ କେବେ ପୋଲିସ, ଯୋଉ କଥା ଏବେ ନାରାୟଣ ଭାଇ କହୁଥିଲେ ଯେ ପୋଲିସ ଫାଣ୍ଡି ଥାନା ବଢେଇ ଦେଲେ ଯେ ଗାଁର ଇଏ ଭାରତବର୍ଷର ଜାତୀୟ ସଂହତି ପ୍ରତିଷ୍ଠିତ ହେଇଯିବ ସେ କଥା ନୁହେଁ। ଭାରତବର୍ଷର ସଂହତି ତାର ସାର୍ବଭୌମ ଅସ୍ତିତ୍ୱ ତା ଗାଁରେ ବିଶ୍ରାମ କରେ, ଯାହା ମହାତ୍ମା ଗାନ୍ଧୀ କହୁଥିଲେ। ତେଣୁ ସେ ଗ୍ରାମୀଣ ଜୀବନକୁ ମୁଁ ବଡ ଈର୍ଷା କରେ। ଗାନ୍ଧିଜୀ କହିଲେ ଯୋଉ ଗ୍ରାମୀଣ କୃଷକ ଦିନସାରା ତାର ସତ୍ୟନିଷ୍ଠ ଶ୍ରମରେ ଉପାର୍ଜନ କରେ ଆଉ ତାର ସନ୍ଧ୍ୟାଟି ମାନ ସେ ଈଶ୍ୱର ଆରାଧନାରେ ଦଉଥାଏ। ତ ସେଇ କଥା ଏଇ ଯୋଉ ମିନି ରିପବ୍ଲିକ ବୋଲି ତାକୁ ଗୋପାଳ କୃଷ୍ଣ କାନୁନଗୋ ନିଜ ପ୍ରବନ୍ଧରେ ଲେଖିଛନ୍ତି, ସେ ମିନି ରିପବ୍ଲିକ ଗ୍ରାମ ସ୍ୱରାଜର ସ୍ୱରୂପ ପ୍ରତ୍ୟେକ ଗାଁ ଭାଗବତ ପଠ ଘରେ ଥିଲା। ସେଠି ଭାଗବତ ପାଠ ସହିତ ନ୍ୟାୟ ହେଉଥିଲା। ଗାଁର ମାନେ କୌଣସି ଦୁର୍ଘଟଣାର କଥା ବାହାରକୁ ଯାଉନଥିଲା। ଗାଁର ଯୋଉ ଯାନି ଯାତ୍ରା ପର୍ବପର୍ବାଣୀ ତା ପାଇଁ ଯୋଉ ଚାନ୍ଦା ଆଦାୟ ସେଇ ଭାଗବତ ଘରେ ହେଉଥିଲା। ଏବଂ ମାନେ ଯୋଉ ସେ କଥା କହୁଥିଲେ ବଡ ସୁନ୍ଦର ଭାବରେ, ମୋର ମା ମତେ କହିଛନ୍ତି ଯେ ମୋର ଅଣଜେଜେ ବାପା ଲେଖନୀ ଧରିକି ତାଳ ପତ୍ରରେ ବସିକି ଭାଗବତ ପୋଥି ଉତାରୁଥିଲେ। କାହିଁକି ଆକୁ ଉତାରୁଛେ ନା ପୂର୍ବ ପୋଥି ଖରାପ ହେଇଯାଇଛି। ଯତ୍ନେ ଲିଖିତ ଗ୍ରନ୍ଥମ ପୁତ୍ରବତ୍ ପରିପାଳୟ ବୋଲି ଯୋଉ ପ୍ରତ୍ୟେକ ପୋଥିର ଶେଷରେ ଗୋଟେ ଆଦେଶ କରାଯାଇଥାଏ, ୟାକୁ ଯିଏ ଚୋରି କରିବ ତାର ବଂଶନାଶ ଯିବ, ୟାକୁ ଯତ୍ନରେ ରଖିବ, ପୁତ୍ରବତ୍ ପାଳନ କରିବ। ତ ପୋଥି ନିଜେ ଭଗବାନ ଏ କଥା କହିକି ଯେତେବେଳେ ଯୋଉ ଗୋଟିଏ ଉତ୍କଳୀୟ ଅସ୍ତିତ୍ୱ ମହାଭାରତୀୟ ଅସ୍ତିତ୍ୱ ଭିତରେ ତଥାପି ରହିକି ଥିଲା, ଯୋଉଠି ଜଗନ୍ନାଥ ଅଛନ୍ତି, ଯୋଉଠି ଭାଗବତର ପାଠ ଅଛି, ଦେଖନ୍ତୁ ସେଠି ଧର୍ମାନ୍ତରୀକରଣ ହେଇପାରି ନାହିଁ। କିନ୍ତୁ ଯୋଉଠି ଭାଗବତ ଅପସରି ଗଲେ ସେଇଠି ପ୍ରବେଶ କରିଛି ଅପସଂସ୍କୃତି। ଆମେ କହିବା ମେଘାସନ ପର୍ବତମାଳା ତଳେ, ମେଘାସନ ପର୍ବତମାଳାର ଶୃଙ୍ଗ ଅଛି କୁମାରୀ ଶୃଙ୍ଗ, ରାମରାଜା ଶୃଙ୍ଗ, ସେଇଠି ଯୋଉଠି ହୋ କୋଲ୍ହ ଏଇ ଜାତିର ଲୋକମାନେ ଅଛନ୍ତି, ତାଙ୍କ ଗାଁରେ ଆମେ ଯାଇକି ପଚାରିଛୁ ତମ ଗାଁର ଅଧିଷ୍ଠାତ୍ରୀ ଦେବତା ବା ଦେବୀ କିଏ? ସିଏ କହିଛନ୍ତି ଆମ ଗାଁର ଠାକୁରାଣୀ ହଉଛନ୍ତି ଅଗ୍ନିକୁମାରୀ। ଆଚ୍ଛା, କୋଉ ଆର୍ଯ୍ୟ ଯାଇକି ହୋ ମାନଙ୍କ ଗାଁରେ ଅଗ୍ନିକୁମାରୀଙ୍କୁ ରଖି ଆସିଥିଲେ? ତେଣୁ ଏଇ ଯୋଉ ଆର୍ଯ୍ୟ ଦ୍ରାବିଡ଼ କଳହ ବା ଆଦିବାସୀ ମାନଙ୍କୁ ପଦଦଳନ କରିବା କଥା ଯୋଉ କୁହାଯାଉଛି, ଇଏ ଗୋଟେ ମିଥ୍ୟା ଚକ୍ରାନ୍ତ ବୋଲି ଜାଣିବେ। ପ୍ରତ୍ୟେକ ଗାଁରେ ପ୍ରତ୍ୟେକ, ଆଚ୍ଛା, ବାଥୁଡି ବୋଲି ଗୋଟେ ଜନଜାତି ଅଛନ୍ତି, ସେମାନେ ଶ୍ରୀମଦ୍ ଭାଗବତକୁ ନିଜ ଭାଷାରେ ଲେଖିଛନ୍ତି। ମୟୂରଭଞ୍ଜରେ ମୁଁ ସେମାନଙ୍କ ଗାଁରେ ଶୁଣିଛି, ସେମାନେ ମତେ ପଢିକି ଶୁଣେଇ ଦେଇଛନ୍ତି। ରଜନୀ ଚିର କାଳ କଲେ ମାୟା ପଟଳେ ପ୍ରବେଶିଲେ, ରାଜପଞ୍ଚାୟତ ତ ତାକୁ ସିଏ ତାଙ୍କ ଭାଷାରେ କହୁଛନ୍ତି। ମାନେ ରଜନୀ ଚିରକାଳ କଲେ ମାୟା ପଟଳେ ପ୍ରବେଶିଲେ, ମାନେ ଏଇଭଳି ସିଏ ତାଙ୍କର ଯୋଉ ଦେଶୀୟ ଓଡ଼ିଆ, ଯୋଉ ବାଥୁଡି ମାନଙ୍କର କଥିତ ଓଡ଼ିଆ, ସିଏ ସେଥିରେ ସମୁଦାୟ ଗ୍ରନ୍ଥଟିକୁ ଲେଖିଛନ୍ତି। ଆପଣ ଚିନ୍ତା କରନ୍ତୁ, ବାଥୁଡି ଜାତିର ଜଣେ ବୃଦ୍ଧ ମତେ ପଚାରିଲେ, ଆପଣଙ୍କ ଆଶ୍ରମର ନିୟମ କଣ, ଆପଣ ଉଠିଲେ କଣ କରନ୍ତି ସକାଳେ? ଗୁରୁ ଗୋବିନ୍ଦଙ୍କୁ ପ୍ରଣାମ କରିକି, ପୃଥ୍ୱୀ ମାନଙ୍କୁ ପ୍ରଣାମ କରିକି ଆମେ ପାଦଟି ରଖୁ। ଏତିକି ଆମ ବାଥୁଡି ଜାତିରେ ଆଉ ପାଦେ ଆଗକୁ କଣ ଆଗକୁ ନା ପୃଥିବୀଙ୍କୁ ପ୍ରଣାମ କରିବୁ ତ ତା ସହିତ ଯୋଉ ବାସୁକୀଙ୍କ ମୁଣ୍ଡ ଉପରେ ପୃଥିବୀ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରିବୁ। ସିଏ ଆମର ବଡାମ ଠାକୁର, ସିଏ ବଳରାମ ପୁରୀରେ ବିଜେ କରିଛନ୍ତି। ତ ଚିନ୍ତା କରନ୍ତୁ, ଭାଗବତର ସମୀକରଣ କେତେ ଦୂର ଦୂର ପର୍ଯ୍ୟନ୍ତ ସେ ଦୀପ ଜଳୁଛି। ଶଙ୍କର ଦେବ ଆସିଲେ, ଦେଖିଗଲେ, ଯାଇକି ଭାଗବତର ପରମ୍ପରା ଦେଖି ଯାଇକି ଅସମିଆ ଭାଷାରେ ସେ ଲେଖିଲେ। ତାଙ୍କର ଯୋଉ ଅହଂ ପ୍ରଦେହ, ଅହଂ କହିଲେ ଯୋଉ ଅସ୍ମିତା ଶବ୍ଦଟିର ଯୋଉ ମାନେ ଅସ୍ମିତା ସଂସ୍କୃତ ଯୋଗସୂତ୍ରରେ ତାର ଅର୍ଥ ନକାରାତ୍ମକ ହେଇପାରେ, କିନ୍ତୁ ପ୍ରତ୍ୟେକ ପ୍ରାଦେଶିକ ଭାଷାର ନିଜ ନିଜର ଗୋଟିଏ ଅର୍ଥବୋଧ ଅଛି। ଯେମିତି ହିନ୍ଦୀ ଭାଷାରେ ପ୍ରକାଶ କହିଲେ ଆଲୋକ, ଠିକ ସେଇଭଳି ଓଡ଼ିଆ ଭାଷାରେ ଅସ୍ମିତା କହିଲେ ନିଜର ଅସ୍ତିତ୍ୱ, ଅସ୍ତିତ୍ୱବୋଧ ଯୋଉ ସେଲ୍ଫ ରେଭରେନ୍ସ, ତାକୁ ହିଁ ବୁଝାଯାଏ। ତେଣୁ ଏଥିରେ ବାଦ ବିସମ୍ବାଦ କରିବାର କୌଣସି କାରଣ ନାହିଁ। ଯୋଉ କଥା ମୁଁ କହୁଥିଲି, ସିଏ ବାଥୁଡି ବୃଦ୍ଧଟି ମତେ କହିଲେ, ପୃଥିବୀଙ୍କ ସହିତ ଆମେ ବାସୁକୀଙ୍କୁ ମଧ୍ୟ ପ୍ରଣାମ କରୁଛୁ। ତ ଚିନ୍ତା କରନ୍ତୁ, ଶଙ୍କରଦେବ ଯାଇକି ନିଜ ଦେଶ ରାଜ୍ୟରେ ଅହଂ ପ୍ରଦେହ, ଯୋଉ ଆସାମ ପ୍ରଦେଶକୁ ସେମାନେ କହନ୍ତି ଅହଂ ପ୍ରଦେହ, ଗୋଟିଏ ପ୍ରକୃଷ୍ଟ ଦେହ ଅର୍ଥାତ୍ ଦିବ୍ୟ ଦେହ, ଏ ପାଞ୍ଚଭୌତିକ ଦେହରୁ ଉତ୍ତରଣ ହବ, ଗୋଟିଏ ଦିବ୍ୟ ଦେହ ମତେ ଲାଭ ହବ। ସେଥିପାଇଁ ଭାଗବତର ନାମ ଧର, ଜଗନ୍ନାଥର ନାମ ନାମକ ଲାଗି ମାଗି ଆଣିଲି ପାନ, ଅସମିଆ ଗୀତ ଅଛି ବହୁତ ସୁନ୍ଦର, ଆପଣମାନେ ଶୁଣିବେ। ତ ସିଏ ଲେଖିଲେ, ବିପ୍ର ସନାତନ ଯିଏ ଓଡ଼ିଆ ଭାଷାର ଭାଗବତ ଦେଖି ଯାଇକି ବଙ୍ଗଳା ଭାଷାରେ ଭାଗବତ ଲେଖୁଛନ୍ତି, ସିଏ ସେଇଠି ଉଚ୍ଛ୍ୱସିତ ପ୍ରଶଂସା କରୁଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କୁ। ଚିନ୍ତା କରନ୍ତୁ, ଗୋଟିଏ ଓଡ଼ିଆ ଭାଷାରେ ସେ ଭାଗବତ ଲେଖିଲେ, ତାର ଦୂର ଦୂର ପର୍ଯ୍ୟନ୍ତ କେତେ ପ୍ରଭାବ। ସେଥିପାଇଁ ଯୋଉ ମାନେ ସେଥିପାଇଁ ଆମର ଯୋଉ ମତେ ପ୍ରଥମେ ରାମକୃଷ୍ଣ ଭାଇ ସୂଚେଇ ଦେଇଥିଲେ ଯେ ଆଜି ଆପଣଙ୍କୁ ଶୁଣିବେ ଯୁବ ସାହିତ୍ୟିକ ମାନେ, ସେଥିପାଇଁ କହୁଛି ଯେ କବିତା ମାନେ ତରଣ ତରୁଣ ତରଳ ବୀର୍ଯ୍ୟ ନୁହେରେ କବିତା କବିର ନିଗମ ରୁଚା, ବାଣୀର ବିପିନେ ତପସା ଲବ୍ଧ ଶତ ରଜନୀର ରକ୍ତ ଉଷା। ଏ ପିଲା ଶୋଇପଡୁଛି। ବାଣୀର ବିପିନେ, ଏ ବାବା ଦିନ ବେଳେ ବଢି ମରୁଡି ଅଞ୍ଚଳରେ ଯାଇକି ରିଲିଫ ସେବା କରିବାକୁ ପଡିବ, ରାତିରେ ଏତେ ଏତେ ଉଚ୍ଚ ଗ୍ରନ୍ଥାବଳୀ ବସିକି ପଢୁଥିବେ ଆଉ ଲେଖୁଥିବେ। ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ଗୋପବନ୍ଧୁ ଦାସ, ବୁଝୁଛ? ଏଇ ଯୋଉ ସୁନ୍ଦର ଶୀତତାପ ନିୟନ୍ତ୍ରିତ ଘରେ ଆମେ ବସିକି ଆଜି ଉତ୍କଳ ମାତା କି ଭାରତ ମାତା କି ଭାଗବତ ଜନ୍ମ କଥା ଆମେ ଆଲୋଚନା କରୁଛୁ, ଏ ସୁନ୍ଦର ଦେଶ, ଏସବୁ ଆରାମ ଅୟସର ଉପଲବ୍ଧି ଏମିତି ହେଇଯାଇନି, ତା ପାଇଁ ଅନେକ ବଳିଦାନ ଦେବାକୁ ପଡିଛି। ନୀଳକଣ୍ଠ ଦାସ ଡଭାର ରିଲିଫ ସେଣ୍ଟରକୁ ଯାଇଛନ୍ତି, ସେଠି ଛୋଟ ପିଲାମାନଙ୍କୁ ସେ ମୁଢି ଦଉଛନ୍ତି। କଙ୍କାଳ ସାର ପିଲା ସବୁ, ଯୁଆଡେ ଦେଖିବେ କଙ୍କାଳ, କୁଢ କୁଢ ସବୁ, ପୋଡିବାକୁ କାଠ ନାହିଁ। ତ ସେଇଠି ଜଣେ ବୁଢୀ ଆସିକି ହାତ ଅଞ୍ଜଳି ଦେଖେଇ ଦେଇଛନ୍ତି। ବଡ ରୁକ୍ଷ ଭାବରେ କହିବାକୁ ପଡିଛି ନୀଳକଣ୍ଠ ଦାସଙ୍କୁ। ନୀଳକଣ୍ଠ କହୁଛନ୍ତି, ମୁଁ ନିଜେ କହିଲା ବେଳକୁ କାନ୍ଦି ଗଲିଣି ଯେ ମତେ କହିବାକୁ ପଡୁଛି ଏ ଜଣେ ମାକୁ, ମା କ୍ଷମା କରିବ ମା, ଏଇଟା ଛୁଆମାନଙ୍କ ପାଇଁ ଏ ରିଲିଫ, ମାନେ ସେମାନେ ଭବିଷ୍ୟତ ବୋଲି ଆଜି ତାଙ୍କୁ ଦିଆଯିବ। ତମ ତ ମା ସମୟ ଗଲାଣି, ତମେ ଗଲେ ଚାଲିଯିବ ପଛେ ନିଅ ନା। ମାଟି ନେଲାନି, ଝରି ପଡିଲା ସେଇଠି। ତା ହାତର ଯୋଉ ପିତ୍ତଳ ଖଡୁ ସେଇ ଖଡୁଟିକୁ ସାଙ୍ଗରେ ଧରିକି ଆସିଥିଲେ ନୀଳକଣ୍ଠ। ସେଇ ପିତ୍ତଳ ଖଡୁକୁ ସୁନା ଖଡୁ ଭାବିକି କଲେକ୍ଟର ସାହେବ ରିପୋର୍ଟ ଲେଖି ଦେଇଛନ୍ତି ଇଂଲିଶ ବ୍ରିଟିଶ ଭାରତକୁ, ସରକାରକୁ, ଯେ ରିଲିଫ ଆବଶ୍ୟକ ନାହିଁ, ଓଡ଼ିଶାର ସାଧାରଣ ଗୃହିଣୀ ମାନେ ସୁନା ଖଡୁ ପିନ୍ଧୁଛନ୍ତି। ସେଇ ପିତ୍ତଳ ଖଡୁ ଆଉ ରୌଦ୍ରତାପ ଦଗ୍ଧ ମୁଠି ଶାଗ ମେଞ୍ଚାଇ ନେଇକି ବିହାର ଓଡ଼ିଶା ବିଧାନସଭା, ଯୋଉ ପାଟନାରେ ସେତେବେଳେ ସଭା ଚାଲୁଥିଲା, ସେଠି ଉପସ୍ଥିତ ହେଇଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ସେଇ ଖଡୁ ଟେବୁଲ ଉପରେ ରଖି ଦେଖେଇ ସମସ୍ତଙ୍କୁ ଓଡ଼ିଶାର ଏଇ ଯୋଉ ସମସ୍ୟା ତାକୁ ଉପସ୍ଥାପନ କରିଛନ୍ତି। ଗୋପବନ୍ଧୁ ଭଳିଆ ଗୋଟିଏ ନିର୍ଦ୍ଦୋଷ ନେତୃତ୍ୱ, ଗୋଟିଏ ନିର୍ଦ୍ଦୋଷ ରାଜନୈତିକ ବ୍ୟକ୍ତିତ୍ୱ ସମ୍ଭବ ହେଇଛି ଯଦି, ତାହା କେବଳ ଏଇ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କ ଏଇ ଶ୍ରୀମଦ୍ ଭାଗବତର ଦାନ। ଗୋଟିଏ ହାର୍ଡୱେର ଇଞ୍ଜିନିୟର ନବଯୁବକ ପିଲା ଆସିକି ଆମରି ଆଗରେ ସାଶ୍ରୁ ନୟନରେ ଈଶ୍ୱର ସାକ୍ଷାତକାର ଯେତେବେଳେ ପ୍ରାର୍ଥନା କଲା ଯେ ମତେ ଭଗବାନ ଆବଶ୍ୟକ, ମୁଁ ପଚାରିଲି, କହ ତୋର ଜୀବନରେ ଆଦର୍ଶ କିଏ? କହିଲା, ସମୁଦାୟ ଓଡ଼ିଆ ଜାତିର ଏଇ ଯୋଉ କାଳ ପ୍ରବାହ, ୟା ଏ ସମୁଦାୟ କାଳ ପ୍ରବାହ ଭିତରେ ଦୁଇ ଜଣ ଆଦର୍ଶ ମତେ ମୁଗ୍ଧ କରିଛନ୍ତି। ସେ ହେଉଛନ୍ତି ଜଣେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଆଉ ଜଣେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ। ମୁଁ କହିଲି, କାହିଁକି ରେ ବାବା? ନା, ସିଏ ଯାହା ଲେଖି ଦେଇଗଲେ ଋଷିକୃତ ବାକ୍ୟ, ସିଏ ଓଡ଼ିଆ ଜାତିର ମର୍ମେ ମର୍ମେ, ରକ୍ତେ ରକ୍ତେ, ଶିରାରେ ଶିରାରେ ପ୍ରବାହିତ ହେଇକି ଜାତିକି ବଞ୍ଚେଇ ରଖିଛି। ଆଉ ସେଇ ଭାଗବତକୁ ଅଧ୍ୟୟନ କରିକି ଉତ୍କଳମଣି ଗୋପବନ୍ଧୁ ଗୋଟେ ନିର୍ଦ୍ଦୋଷ ପଥିକୃତ ନେତୃତ୍ୱ ହେଇକି, ଜାତିର କର୍ଣ୍ଣଧାର ହେଇକି ଏ ଜାତିକୁ ନବଜୀବନ ଦେଇଛନ୍ତି, ନୂତନ ଓଡ଼ିଶା ନିର୍ମାଣ କରିଛନ୍ତି। ତେଣୁ କିଛି ନ ହେଇକି ଯଦି କେବଳ ଗୋଟିଏ ଗୋପବନ୍ଧୁ ବି ଏ ଭାଗବତର ଦାନ ହେଇଥାଏ, ତାହେଲେ ବହୁତ କିଛି ହେଇଛି। ଏ ଜାତିର ଦାନ, ଏ ଜାତିର ଯୋଉ ସାର୍ବଭୌମତ୍ୱ, ତାକୁ ତାକୁ ବଞ୍ଚେଇ ରଖିବା ପାଇଁ, ସେଥିପାଇଁ ପ୍ରତ୍ୟେକ ଗ୍ରନ୍ଥକୁ ଦେବତା ଭାବରେ ଏଠି ପ୍ରଣାମ କରାଯାଏ। ଉତ୍କଳୀୟ ନିଉଛାଳି ହୁଏ ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ବୃନ୍ଦାବନ ଦୌଡ଼ି ଯିବା ଆବଶ୍ୟକ ନାହିଁ, ହିମାଳୟ ଦୌଡ଼ି ଯିବା ଆବଶ୍ୟକ ନାହିଁ। ଯୋଉ ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ତ୍ୟାଗ, ତିତିକ୍ଷା, କ୍ଷମା, ଦୟା, ଅଭୟମ, ସତ୍ୟ ସଂଶୁଦ୍ଧି, ତ୍ୟାଗ, ଶାନ୍ତି, ରପୈଷଣମ ଇତ୍ୟାଦି ଯେତିକି ଦୈବ ସମ୍ପଦର ବର୍ଣ୍ଣନା ଭଗବତ ଗୀତା ବା ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି, ଏଇ ସବୁ ଆଦର୍ଶ ଗୁଡ଼ିକର ତୁଙ୍ଗ ଶିଖର ଗୁଡ଼ିକୁ ନିଜ ଜୀବନରେ ଯିଏ ଶ୍ରବଣ କରି, ମନନ କରିକି ନିଦିଧ୍ୟାସନ ଅର୍ଥାତ୍ ନିଜ ଜୀବନରେ ପ୍ରୟୋଗ କରିବେ, ସେଇମାନେ ହିମାଳୟର ଶୀତଳତା ଏଇ ଉତ୍କଳରେ ନିଜ ଘରେ ବସି ବସି ନିଶ୍ଚିତ ଭାବରେ ଉପଲବ୍ଧି କରିବେ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ୟାକୁ ଅନୁଭବ କରିଛନ୍ତି ଏଇ ମାଟିରେ ଅଭିରାମ ପରମହଂସ। ଯିଏ ଏଇ ଭାଗବତ ବାଣୀଟି ପଢି ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସମସ୍ତ ପ୍ରାଣୀର ହୃଦୟରେ ଯଦି ଗୋବିନ୍ଦକୁ ଦର୍ଶନ ହେଇଥାଏ, ସାକ୍ଷୀ ଗୋପାଳଙ୍କର ବିଶାଳ ଶ୍ରୀବିଗ୍ରହରେ ଆଗ୍ରହ ରଖି ଗୋପବନ୍ଧୁ ସେଇଠି ଆଶ୍ରମ କରିଥିଲେ ଯେ ନିତ୍ୟ ଦର୍ଶନ କରୁଥିବି, ଅଶ୍ରୁରେ ପ୍ରେମ ନିବେଦନ କରୁଥିବି। ବିଗ୍ରହର ସୀମା ଲଙ୍ଘନ କରିକି, ବିଗ୍ରହର ସୀମା ଭାଙ୍ଗି ଦେଇକି ଅଖିଳ ବିଗ୍ରହରେ ଭଗବାନ ତାଙ୍କୁ ଦର୍ଶନ ଦେଇଛନ୍ତି। କେତେ ପାଣ୍ଡୁରଙ୍ଗ ଓଷ୍ଠରେ ତୁମରି ଶ୍ରେଷ୍ଠ ଦର୍ଶନ କରିଛି, କେତେ ରଙ୍ଗ ବେରଙ୍ଗା ପଡିଯାଇଥିବା ନୟନରେ ତୁମରି ପଦ୍ମଲୋଚନ ଦେଖିଛି ପ୍ରଭୁ। ଇଏ ଗୋପବନ୍ଧୁ କହୁଛନ୍ତି, ପ୍ରଭୁ ତମର ଦର୍ଶନ ନିଖିଳ ବିଗ୍ରହରେ ହେଇଗଲା। କାହିଁକି ଥିଲେ ଯହି ତହି ଭାରତ ଶୟଳେ, ମଣେ ଅଛି ଏଇ ନୀଳଚକ୍ର ତଳେ। ଏ ଅନୁଭବ କେତେବେଳେ ହବ? ଯେତେବେଳେ ଆତ୍ମବତ୍ ସର୍ବଭୂତେଷୁ, ଅନ୍ୟର ପୀଡ଼ା ଯେତେବେଳେ ନିଜ ଭିତରେ ଅନୁଭବ ହବ। ଭାଗବତ ଅଧ୍ୟୟନର ସଫଳତା ସେଇଦିନ ଜାଣିବେ, ଅନ୍ୟର ପୀଡ଼ା ଯୋଉଦିନ ନିଜ ଦେହରେ ହବ। ଆଉ ସେଇ ଗୁଣ ଗୁଡ଼ିକର ଅଭ୍ୟାସ ଦ୍ୱାରା ନିଜ ହୃଦୟ ପ୍ରେମ ଶୀତଳ ବୃନ୍ଦାବନ ଏଇଠି ଅନୁଭବ ହବ। ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା। ଏଇଠି ପ୍ରାଚୀ ଉପତ୍ୟକାରେ ପ୍ରେମାଚାର୍ଯ୍ୟ ମଧୁସୂଦନ ଏକଥା ଅନୁଭବ କରିଛନ୍ତି। ଅନୁଭବ କରିଛନ୍ତି ବୋଲି କହୁଛି ଯେ ହିମାଳୟରେ ଗହଳି କରିବା ଦରକାର ନାହିଁ କି ତାଙ୍କୁ ରଗେଇବା ଦରକାର ନାହିଁ। ଯୋଉ ଧରଲି ବନ୍ୟା ହେଲା, ଆମେମାନେ ଯାଇକି ଗହଳି କରୁଥିବାରୁ ଏ ପର୍ଯ୍ୟଟନ ଲୋଭୀ ସରକାର ମାନେ ତୀର୍ଥଭୂମି ଗୁଡ଼ିକୁ ପର୍ଯ୍ୟଟନ ଭୂମି କରୁଛନ୍ତି। ଆମେ ଯୋଉ ଚପଳ ପର୍ଯ୍ୟଟକ ମାନେ ସେଠି ଯାଇକି ଅପରାଧ କରୁଛୁ, ତାର କ୍ଷୋଭ ହେଇକି ଆଜି ଆମକୁ ଦଣ୍ଡ ମିଳୁଛି। ସେଥିପାଇଁ ହିମାଳୟରେ ଯାଇକି ଗହଳି କରିବା ଆବଶ୍ୟକ ନାହିଁ, ପୁରୀରେ ଯାଇକି ଗହଳି କରିବା ଆବଶ୍ୟକ ନାହିଁ। ଆମ ପୂଜ୍ୟ ଗୋସ୍ୱାମୀ ମାନେ ରୂପ ଗୋସ୍ୱାମୀ ପାଦ, ସନାତନ ଗୋସ୍ୱାମୀ ପାଦ, ଆମେ ଯାଇକି ସେବାୟତ ମାନଙ୍କ ସେବାରେ ବିଘ୍ନ କରିବୁ କାଳେ, ସେଥିପାଇଁ ଶ୍ରୀମନ୍ଦିର ଯାଉନଥିଲେ। ସେମାନଙ୍କୁ କଣ ଦର୍ଶନ ହଉନଥିଲା? ସେତିକି ସତ୍ସାହସ କରିବାକୁ ଅଛି, ନିଜ ହୃଦୟରେ କେମିତି ଦର୍ଶନ ହବ, ଏଇ ହୃଦୟ କେମିତି ପୁରୀ ହେଇ ଉଠିବ। ପୁରୀ ଉଠିଲେ ପୁରୀ ହବ। ଯୋଉଦିନ ହୃଦୟ ପୂର୍ଣ୍ଣ ହବ ସେଦିନ ମୁଖରୁ ଗୀତ ବାହାରିବ। ତେଣୁ ବ୍ୟାସଙ୍କୁ ନାରଦ ଆଦେଶ କରିଛନ୍ତି, କୃଷ୍ଣ ଚରିତ ଦୀପକର ଜନ୍ତୁଙ୍କୁ ସଂସାରୁଦ୍ଧର। ତେଣୁ ଜାତି ତାର ଯୋଉ ନିଦିଧ୍ୟାସନ କରିଛି, କହୁଛି ଜଣେ ଅଧ୍ୟାପକଙ୍କ କଥା। ସିଏ କହିଲେ, କାଲି ରାତିରେ ମୁଁ ସ୍ୱପ୍ନରେ ଦେଖିଲି ମୁଁ ନିଜେ ବସୁଦେବ ଭଳି ବନ୍ଦୀ ଗୃହରୁ ବାହାରି ଯାଉଛି, ମୋ ପାଦରୁ ଶିକୁଳି ଗୁଡ଼ିକ ଗୋଟିଏ ପରେ ଗୋଟିଏ ଛିଣ୍ଡି ଯାଉଛି, ଆଉ ଝଲକ ଝାଁ ଝଲକ ଝାଁ ବିଜୁଳି ମାରୁଛି, ମୁଁ ବାହାରି ଯାଉଛି। ମୋ ଦେହରେ କଣ, ମୁଁ ଦୁଇ ହାତ ଊର୍ଦ୍ଧ୍ୱବାହୁ କରିକି ଯାଉଛି, ମୋ ଦେହ ଯାକ ଆଲୋକର ପ୍ରବାହ। ମୁଁ ଖାଲି ଶୁଣୁଛି ଗୋଟିଏ ଧାଡ଼ି, ପାଦରୁ ଫିଟିଲା ଶଙ୍କଳି, ବାଟ ଦେଖାଇଲା ବିଜୁଳି। ସେ କହୁଛନ୍ତି ଯେ ଏଇ ଗୋଟିଏ ପଦ ବାରମ୍ବାର ବାରମ୍ବାର ମନ୍ତ୍ରବତ୍ ଅନୁରଣିତ ହେଇ ଚାଲିଛି। ମୁଁ ଦେଖୁଛି ମୁଁ ଗୋଟିଏ ଅନ୍ଧକାର କାରାଗୃହରୁ ବାହାରି ଯାଉଛି, ଆଗରେ ବିଜୁଳି ଚପଳା ଆଲୋକ ଦେଖେଇ ଚାଲୁଛି ଏବଂ ମୁଁ ବାହାରି ଯାଉଛି। ଅର୍ଥାତ୍ ମୁଁ ଜାଣୁଛି ମୁଁ ଯେଉଁ ପଞ୍ଚଭୂତାତ୍ମା ବସୁଦେବ, ମୁଁ ଗୋଟିଏ କାରାଗାର ମାନେ ଯୋଉ ଅଜ୍ଞାନ ଅନ୍ଧକାର କାରାଗାରରୁ ବାହାରି ଯାଉଛି, ମତେ ବିଦ୍ୟା ବା ବ୍ରହ୍ମଜ୍ଞାନ ରୂପକ ଯୋଉ ବିଜୁଳି ସିଏ ମତେ ବାଟ ଦେଖେଇ ଦେଉଛି, ମୁଁ କୃଷ୍ଣ ସାକ୍ଷାତକାର ବାଟରେ ଆଗେଇ ଯାଉଛି। ସେଥିପାଇଁ କୁହା, ଦେଖନ୍ତୁ ଭାଗବତଙ୍କର ଗୋଟିଏ ପଦ, ଇଏ କାହାଣୀର ପଦ, ବସୁଦେବଙ୍କର ମଥୁରା ଗମନର ପଦ, ବନ୍ଦିଶାଳାରୁ ବସୁଦେବଙ୍କର ମଥୁରା ଗମନର ପଦ, ଅଥଚ ଏ କାହାଣୀର ପଦଟି ଜଣକୁ ତାର ତତ୍ତ୍ୱ ଜିଜ୍ଞାସାରେ ବ୍ରହ୍ମ ସାକ୍ଷାତକାର ବାଟରେ ତାଙ୍କୁ ଆଗେଇ ନେଇଯାଉଛି। ସେଇଥିପାଇଁ କୁହାଯାଇଛି ମନ୍ତ୍ରମୟ ଭାଗବତ ହରି ସର୍ବାଶ୍ରୟ, ମନ୍ତ୍ରମୟ ଭାଗବତ ହରି ସର୍ବାଶ୍ରୟ, ପ୍ରତି ଶ୍ଲୋକ ପ୍ରତ୍ୟକ୍ଷର ନାନା ଅର୍ଥକ। ଏ ଭାଗବତ ମନ୍ତ୍ରମୟ। ଆମର ସାଧୁ ଭାଷାରେ କହନ୍ତି ଯେ ବ୍ୟାସଦେବ 18,000 ମନ୍ତ୍ର ରଖିଛନ୍ତି, ଶ୍ଲୋକ ନୁହେଁ। ତ ଜଗନ୍ନାଥ ଦାସଙ୍କର ଭାଗବତ ଯଦିଓ ପ୍ରାକୃତ ଭାଷାରେ ଲେଖା ହେଲା, ତତ୍କାଳୀନ ବ୍ରାହ୍ମଣ ମାନେ ତାକୁ ଅଗ୍ରାହ୍ୟ କଲେ। କାହିଁକି ନା ମନେଇ ସାହୁ ବୋଲି ଜଣେ ତେଲି ଲୋକ ପାଖକୁ ସିଏ 18 ବର୍ଷର ବାଳକ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ମୋର ଏ ଗ୍ରନ୍ଥ ମୁଁ କଣ ଲେଖିଛି ନାବାଳକ ପିଲା, ୟାକୁ କିଏ ଦେଖିଦବ, କିଏ ମାର୍ଗଦର୍ଶନ କରିଦବ, ପ୍ରଭୁ ଦୟାକରି ମତେ କୁହ। ମହାପ୍ରଭୁ ସ୍ୱପ୍ନରେ ଆଦେଶ କରିଛନ୍ତି, ଯା ବ୍ରହ୍ମଗିରିର କାଣ୍ଡଗଦାରେ ମନେଇ ସାହୁ ତେଲି ପାଖକୁ, ସିଏ ତୋର ପୋଥି ସଂଶୋଧନ କରିଦବ। ମନେଇ ସାହୁ ଦେଖିଛନ୍ତି ପୋଥି, କହିଛନ୍ତି କୌଣସି କିଛି ଭୁଲ ନାହିଁ, କେବଳ ଯେହେତୁ ମାର୍ଗଦର୍ଶନ ପାଇଁ ତମକୁ ଗୋଟେ ବିନୟ ବୋଧର ଆଦର୍ଶ ଜାତି ଆଗରେ ରଖିଦେବା ପାଇଁ ଯୋଉ ମହାପ୍ରଭୁ ପଠେଇଛନ୍ତି, ସେଇ ବିନୟ ବୋଧ ପାଇଁ 2-4ଟି ବାକ୍ୟ ମୁଁ ଯୋଡ଼ି ଦଉଛି। ପ୍ରଥମ ଧାଡ଼ି ଯୋଡ଼ି ଦେଇଥିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଆଉ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଏଇ 4 ଧାଡ଼ି ସିଏ ଯୋଡ଼ିଥିଲେ ବୋଲି କୁହାଯାଏ। ମନେଇ ସାହୁ ସେଇ ସାଧୁ ଯିଏ ଯାହାଙ୍କ ସ୍ମୃତିରେ ଆଜି ପର୍ଯ୍ୟନ୍ତ ଚିଲିକା କୂଳର ଶିଶୁମାନଙ୍କୁ ତଣ୍ଟିରେ କଣ୍ଟା ଲାଗିଗଲେ କେବେ ହସ୍ପିଟାଲ ନିଆଯାଏ ନାହିଁ, ତାଙ୍କ ପିଠି ଆଉଁସି ଦେଇ ଟିକେ ପାଣି ପିଏଇ ଦିଆଯାଏ। ଗୋଟିଏ ବଗୁଲି ବିଲ ହିଡ଼ରେ ବସିଛି ବଗୁଲି, ସିଏ ମାଛ କଣ୍ଟା ଲାଗିଯାଇଛି ତଣ୍ଟିରେ, ସେ ବିକଳରେ ଚିତ୍କାର କରୁଛି। ଛୋଟ ପିଲା ମନେଇ ତାର ହୃଦୟ ବିଗଳିତ ହେଇଛି, ସିଏ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛି, ହେ ମହାପ୍ରଭୁ ଏ ବଗୁଲିର କଷ୍ଟ ନିବାରଣ କର। ମହାପ୍ରଭୁ ତରଳି ଯାଇଛନ୍ତି। କେତେ ଛୋଟ ପିଲାର କେତେ କରୁଣା, ସେଇଠି ଆବିର୍ଭାବ ହେଇକି କହିଛନ୍ତି, ମନେଇରେ ତୋ ନିଜ ନାଁ ଜପ କରିଦେଲେ ଏ ବଗୁଲିର କଣ୍ଠରୁ ତାର ମାଛ କଣ୍ଟା ଅପସାରିତ ହେଇଯିବ। ମନେଇ କହୁଛି, ମହାପ୍ରଭୁ ତମ ନାଁ ପରା ଜପ କରାଯାଏ। ସିଏ ହସି ଦଉଛନ୍ତି, କହୁଛନ୍ତି ନା ତୋହରି ନାଁ ଜପ କଲେ ହେଇଯିବ। ଏ ପିଲାଟି କହୁଛି ମନେଇ ମନେଇ ମନେଇ, ବଗୁଲିର ତଣ୍ଟିରୁ କଣ୍ଟା ଅପସରି ଯାଇଛି, ବଗୁଲି ଉଡି ଯାଇଛି ଆନନ୍ଦରେ। ପିଲାଟି ସେ କଥା ବାପା ମା ଶୁଣିଛନ୍ତି ଏବଂ କାଳକ୍ରମେ ଆମେମାନେ ଶୁଣିଛୁ। ଚିଲିକା କୂଳରେ ଏବେ ବି ଆପଣ ସେ ପଦ ଶୁଣିବେ, ମା ମାନେ ଛୁଆକୁ ପାଣି ପିଆଇ ଦଉଥିବେ, କହି ଦଉଥିବେ କାଣ୍ଡ ଗଦାର ମନେଇ ସାହୁ ତଣ୍ଟିରୁ କଣ୍ଟା ଚାଲିଯାଉ। ସେଇ ମନେଇ ସାହୁ ପୋଥି ସଂଶୋଧନ କଲେ ଯେତେବେଳେ ଷୋଳ ଶାସନର ବ୍ରାହ୍ମଣ ମହାଜନ ମାନେ କହିଲେ ଇଏ ତେଲି ଭାଗବତ, ଇଏ ବୈଶ୍ୟ ଭାଗବତ, ତାକୁ ଅଗ୍ରାହ୍ୟ କରିଦେଇଥିଲେ। କିନ୍ତୁ ସେଇ ଭାଗବତକୁ ଆଜି ପାଠ କରୁଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ସେଇ ଭାଗବତରେ ସନ୍ତୁଷ୍ଟ ହେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବେ କହୁଛି, ଏବେ ଏଇ ଅଧ୍ୟାପକଙ୍କ କଥା କହିଲି, ପୁଣି ଜଣେ କହୁଛି ମୟୂରଭଞ୍ଜର ଜଣେ ଚାଷୀ ଯୁବକ, ଯିଏ ଜଣେ ବିଏସସି ଗ୍ରାଜୁଏଟ, ଦିନରେ ଏମିତି ନୁହେଁ ଆମମାନଙ୍କ ଭଳି ଆରାମରେ ବସିଥିବେ, ଦିନରେ 2000 3000 କୋବି ଗଛ ଭେଣ୍ଡି ଗଛ ଲଗେଇବେ, ସନ୍ଧ୍ୟାରେ ଗୋଟିଏ ଅଧ୍ୟାୟ ଭାଗବତ ପଢିବେ, ଭୋର ଉଠିକି ନଦୀରେ ଗାଧେଇ 70-80 ମାଳା ଜପ କରିବେ। ସେ ଚାଷୀ ଯୁବକଙ୍କୁ ମହାପ୍ରଭୁ ସ୍ୱପ୍ନରେ ଦେଇଛନ୍ତି ପାନ, ଦେଖେଇଛନ୍ତି ଅବକାଶ ବେଶ। ସିଏ ଆସିକି ପଚାରୁଛି, ସିଏ କହୁଛି ମହାପ୍ରଭୁଙ୍କୁ କାହିଁକି ପିନ୍ଧୁବ ତାଙ୍କର ସବୁ ବେଶ ପୋଷାକ। ଜଣେ ପୁରୀର ସେବକ ତାଙ୍କୁ ଅତି ମଧୁର ସ୍ୱରରେ କହୁଛନ୍ତି ଇଏ ପରା ଅବକାଶ। ତ ସିଏ ମତେ ଆସିକି ପଚାରୁଛନ୍ତି ଅବକାଶର ଅର୍ଥ କଣ? ମୁଁ କହିଲି କୋଉ ଅର୍ଥରେ ପଚାରୁଛ? ଶାବ୍ଦିକ ଅର୍ଥରେ ଅବକାଶ କହିଲେ ଛୁଟି, ଶ୍ରୀମନ୍ଦିର ଅର୍ଥରେ କହିଲେ ମହାପ୍ରଭୁ ତାଙ୍କର ତଡ଼ପ ଲାଗି ସ୍ନାନ ଇତ୍ୟାଦି କରି ଯୋଉ ବସିଥାନ୍ତି, ଗୋଟେ ଆନନ୍ଦରେ ବସିଥାନ୍ତି, ସେତେବେଳେ କାହାରି କିଛି ଦର୍ଶନ ନାହିଁ, ସେତେବେଳେ କାହାରି କିଛି ମାଗୁଣି ନାହିଁ, ସିଏ ହେଲା ତାଙ୍କର ଅବକାଶ ସମୟ। ମୟୂରଭଞ୍ଜର ଜଣେ ଚାଷୀ ଯୁବକକୁ ତାର ଘରେ ମହାପ୍ରଭୁ ଅବକାଶ ଦର୍ଶନ ଦଉଛନ୍ତି। ଏଇ ଭାଗବତ ପଠନର ଫଳ। ଏଇ ଭାଗବତ ପଠନର ଫଳ ହଉଛି କଣ ନା, ଯୋଉ କହୁଥିଲି ଜଣେ ଏବେ ଓଡ଼ିଶାର ଜଣେ ପ୍ରଶାସନିକ ଅଧିକାରୀଙ୍କ କଥା କହୁଛି, ଜଣେ ଯୁବକ, ସିଏ ସ୍ୱପ୍ନରେ ଦେଖିଲେ ତାଙ୍କରି ଘରର ଗାଦି ଗୋସାଇଁକି ଦେବୀ ଉଠେଇ ନେଇଯାଉଛନ୍ତି। ମା କାହିଁକି ନେଇଯାଉଛ ଭାଗବତ ଗୋସାଇଁଙ୍କୁ? ମା କିଛି କହୁନାହାନ୍ତି, ଧରିକି ପଳଉଛନ୍ତି। ସିଏ ବହୁତ କାକୁତି ମିନତି କରିବା ପରେ ବେଶ କିଛି ଦିନ ପରେ ଆଉ ଗୋଟେ ସ୍ୱପ୍ନ ଦେଖିଲେ, ଦେବୀ ଆସୁଛନ୍ତି, ଅଥଚ ସେଇଠି ଛିଡା ହେଇଛନ୍ତି ଜଣେ ମହାତ୍ମା ଗାଦି ଗୋସାଇଁଙ୍କ ପାଖରେ। ମହାତ୍ମାଙ୍କୁ ଦେଖିକି ଦେବୀ ହସି ଦଉଛନ୍ତି, ଆଉ ଗାଦି ଗୋସାଇଁଙ୍କୁ ନ ନେଇକି ପଳେଇ ଯାଉଛନ୍ତି। ୟାର ଅର୍ଥ କଣ? ଆମେ ଗୁରୁମୁଖ ହେଇ ଅଧ୍ୟୟନ କଲେ, ଗୁରୁଙ୍କ ଅଧୀନ ହେଇ ଅଧ୍ୟୟନ କଲେ ଶାସ୍ତ୍ର ମାନଙ୍କର ଭୁଲ ଅର୍ଥ ଆଉ ବୁଝିବୁ ନାହିଁ। ଯୋଉ ଭାଗବତ ଆଉ ଆମେ ବୋଲି ମୁକୁନ୍ଦ ମିଶ୍ରଙ୍କ ରଚିତ ଗ୍ରନ୍ଥ, ସେଗୁଡ଼ିକୁ କେହି ପଢିବେ ନାହିଁ। ନୀଳକଣ୍ଠଙ୍କ ଆଖିରେ କେହି ଭାଗବତ ବା ରାଧାଙ୍କୁ ଦେଖିବେ ନାହିଁ। ଭାକ୍ତିକ ମିଥ୍ୟାର ଶୁଷ୍କ ତତ୍ତ୍ୱରେ କେହି ପଢିବେ ନାହିଁ। ଗୋପବନ୍ଧୁଙ୍କ ଆଖିରେ ରାଧା ବିନୋଦ ରାୟଙ୍କୁ ଦେଖିବେ। ଗୋପବନ୍ଧୁ ଜନ୍ମର ବହୁ ପୂର୍ବରୁ ତାଙ୍କର ବଡ ବାପା ଯାଇଥିଲେ ନବଦ୍ୱୀପ ଦର୍ଶନ କରିବାକୁ। ସେଠି ଯୋଉ ଗୃହସ୍ଥର ଘରେ ଆଶ୍ରୟ ନେଇଛନ୍ତି, ସେ ରାଧା ମାଧବ ସେଇ ଗୃହସ୍ଥକୁ ସ୍ୱପ୍ନରେ କହିଛନ୍ତି, ମତେ ଯିବାକୁ ଅଛି ରେ ଲୀଳା କରିବାକୁ ଉତ୍କଳ ଭୂମି, ତୁ ଏ ବ୍ରାହ୍ମଣକୁ ଦେଇଦେ, ସେ ଘରେ ଜନ୍ମ ହବ ମୋର ଗୋଟିଏ ଭକ୍ତ ଯିଏ ସେ ଜାତିକୁ ଉଦ୍ଧାର କରିବ। ସେ ଗୃହସ୍ଥ ଦେଇ ଦେଇଛନ୍ତି। ତଥାପି ଠାକୁରଙ୍କୁ ଯେତେବେଳେ ବିଦା କରୁଛନ୍ତି ନିଶ୍ଚିତ ଦୁଃଖ ତ ହବ, କିନ୍ତୁ ସେଇ ଠାକୁର ଆସିଥିବାରୁ ଆଜି ଗୋପବନ୍ଧୁ ସେଇ ଘରେ ଜନ୍ମ ହେଇଛନ୍ତି। ଗୋପବନ୍ଧୁ will କରିଦେଇଥିଲେ, ମୋ ପୈତୃକ ସମ୍ପତ୍ତି ସେଇ ଭୋଗ କରିବ ଯିଏ ରାଧା ମାଧବଙ୍କୁ ଉପାସନା କରିବ। ତ ଗୋପବନ୍ଧୁଙ୍କର ବ୍ୟସ୍ତତା ବହୁଳ ଜୀବନରେ ସତ୍ୟବାଦୀ ବୋର୍ଡିଂ ସ୍କୁଲ, ସତ୍ୟବାଦୀ ବନ ବିଦ୍ୟାଳୟର ସବୁ କଥା ବୁଝିବେ, ମାସିକ ସତ୍ୟବାଦୀ ପତ୍ରିକାର ସମ୍ପାଦନା କରିବେ, ଦୈନିକ ସମାଜର ସମ୍ପାଦନା କରିବେ। ଆଜି ଭଳି ସେଦିନ ଏତେ ସୁନ୍ଦର ଇଲେକ୍ଟ୍ରୋନିକ୍ସ ନଥିଲା କି ଏତେ ବିଦ୍ୟାର ନଥିଲା ବ୍ୟବହାର, ପ୍ରଯୁକ୍ତି ବିଦ୍ୟା। ସବୁ କଥା ସମ୍ପାଦକ ନିଜେ ଦେଖିବାକୁ ପଡେ। ବଢି ମରୁଡି ଅଞ୍ଚଳରେ ଯାଇକି ରିଲିଫ ଦେବେ, ପାଟନାରେ ଯାଇକି ବିହାର ଓଡ଼ିଶା କାଉନସିଲ ଯୋଉ ସେଠି କାଉନସିଲର ଭାବରେ ଯାଇକି ସେଠି ଓଡ଼ିଶାର ସବୁ ସମସ୍ୟା ଉପସ୍ଥାପନ କରିବେ, ଉତ୍କଳ ସମ୍ମିଳନୀରେ ଯାଇକି ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କଥା କହିବେ, ପ୍ରାଦେଶିକ କଂଗ୍ରେସ ମିଟିଂ ଗୁଡ଼ିକରେ ଯାଇକି ବସିବେ, ଜାତୀୟ କଂଗ୍ରେସର ମିଟିଂ ଗୁଡ଼ିକରେ ଯାଇକି ବସିବେ, ଅସହଯୋଗ ଆନ୍ଦୋଳନ କରିବେ, ଲବଣ ସତ୍ୟାଗ୍ରହ ଇତ୍ୟାଦିରେ ଯିବେ। ଏସବୁ ସତ୍ତ୍ୱେ ତାଙ୍କର ସେଇ ବ୍ୟସ୍ତତା ବହୁଳ ଜୀବନରେ ସିଏ ଭାଗବତ ସପ୍ତାହ ପାଳନ କରୁଥିଲେ। ଅର୍ଥାତ୍ ଦିନ ଯାକ ମୌନ ଜପ, ବାକି 8 ଘଣ୍ଟା ରୁ 10 ଘଣ୍ଟା ଦୈନିକ ଭାଗବତ ପାଠ। ଏ ଭାଗବତ ସପ୍ତାହ ସେ ବାରମ୍ବାର କରୁଥିଲେ ବୋଲି ତାଙ୍କ ଭିତରେ ଯୋଉ ବିବେକ ବୈରାଗ୍ୟ ତିରୋହିତ ନ ହେଇକି ପ୍ରକାଶବାନ ଥିଲା, ସିଏ ତାଙ୍କୁ ଗୋଟିଏ ନିର୍ଦ୍ଦୋଷ ରାଜନୀତି କରିବାକୁ ପ୍ରେରିତ କରିଥିଲା। ଯିଏ ନିଜର ଟିକିଏ ବି ଯଶ ବାସନା ରହିବ, ରାଜନୀତି ଦୋଷମୁକ୍ତ ହେଇପାରିବ ନାହିଁ। ଯଶ ଶୁଦ୍ଧ ବାସନା ଯିଏ ତ୍ୟାଗ କରିପାରେ, ସେଇ ମାତ୍ର କେବଳ ନିର୍ଦ୍ଦୋଷ ରାଜନୀତି କରିପାରେ। ସେମିତି ଲୋକ ଭାରତୀୟ ରାଜନୀତିରେ ଆଙ୍ଗୁଳିରେ ଗଣା ହେବେ, ଯୋଉମାନେ ଯଶର ବାସନାକୁ ତ୍ୟାଗ କରିଛନ୍ତି। ତ ଗୋପବନ୍ଧୁଙ୍କର ଯଶକୁ ସୁଦ୍ଧା ତ୍ୟାଗ କରିବାର ଯୋଉ ରହସ୍ୟ, ସେ କେବଳ ଏଇ ଶ୍ରୀମଦ୍ ଭାଗବତଙ୍କର ଦାନ। ତ ଗୋପବନ୍ଧୁ ତାଙ୍କର ଏତେ ବ୍ୟସ୍ତତା ବହୁଳ ଜୀବନରେ ଭାଗବତ ପାରାୟଣ କରିପାରୁଥିଲେ, ଆମେ କାହିଁକି କରିପାରିବୁ ନାହିଁ? ଆମେ କୋଉ ପୃଥିବୀ ମୁଣ୍ଡେଇଛୁ, କୋଉ ଭାରତ ଦେଶର ଦାୟିତ୍ୱ ନେଇଛୁ, ଆମ ଜୀବନରେ କାହିଁକି ନ ହବ? ତେଣୁ ଏଇ ଦେହରେ ଆମେ ଯାହା ଶୁଣିଲୁ ବା ଯାହା ପଢିଲୁ ତାକୁ ମନନ କରିବୁ, ନିଜ ଜୀବନରେ ତାକୁ ନିଦିଧ୍ୟାସନ ଅର୍ଥାତ୍ ପ୍ରୟୋଗରେ ଲଗେଇବୁ। ସେ ପ୍ରୟୋଗଶାଳାରେ ସେତିକି କଥା ହେଲେ ଯାଇକି ଏ ଭାଗବତର ଯୋଉ ବାଣୀ, ସିଏ ସତ୍ୟବାଦୀ ବନ ବିଦ୍ୟାଳୟରୁ ଜୀବନ ବିଦ୍ୟାଳୟ ଚମ୍ପତ୍ତି ମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବ। ଚିତ୍ତ ଭାଇ ଯୋଉ କରିଥିଲେ ଚମ୍ପତ୍ତି ମୁଣ୍ଡାରେ ଜୀବନ ବିଦ୍ୟାଳୟ, ଯୋଉମାନେ ପଢିଥିବେ ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କର ଜୀବନ ବିଦ୍ୟାଳୟ, ସେମାନେ ଜାଣିବେ ଗୋଟେ ଜାତୀୟବାଦ ରାଷ୍ଟ୍ରବାଦର ଯୋଉ ଆଦର୍ଶ। ସାଧାରଣ ସ୍ୱାର୍ଥ ବୁଦ୍ଧି ଯାଉନି କୋଉଠି ଏ ଜାତୀୟବାଦ ରାଷ୍ଟ୍ରବାଦ ବୁଦ୍ଧି ଆସିବ। ତେଣୁ ଏ ରାଷ୍ଟ୍ରବାଦରେ ଉଦ୍ବୁଦ୍ଧ ହବା ଲାଗି, ଦୀକ୍ଷିତ ହବା ଲାଗି ଆମକୁ ଏଇ ଶ୍ରୀମଦ୍ ଭାଗବତଙ୍କର ଆଶ୍ରୟ ନେବାକୁ ପଡିଛି। ଗୋପବନ୍ଧୁ ତାଙ୍କୁ ଓଡ଼ିଶାର ଗୁରୁ ବୋଲି କହିଛନ୍ତି। ତୁମ୍ଭ ସମାଧିରୁ ଆହେ କବି ଗୁରୁ କେତେ ଦାର୍ଶନିକ କବି, ଜନମିତା କାଳେ ଉତ୍କଳ ସାହିତ୍ୟ ଦେବେ ନବ ନବ ଛବି, କେତେ ଧର୍ମବୀର ଦେବେ ନିଜ ଶିର, ସ୍ୱଦେଶ ସ୍ୱଧର୍ମ ହିତେ ଅସଂଖ୍ୟ ନାସ୍ତିକ ହୋଇବେ ପ୍ରେମିକ ତୁମ୍ଭ ମଧୁମୟ ଗୀତେ। ବାସ୍ତବିକ ଜଗନ୍ନାଥ ଦାସ ଗୋସ୍ୱାମୀ ଓଡ଼ିଶାର ଗୁରୁ, ଏ ଜାତିର ଗୁରୁ। ତେଣୁ ଉଷାସନରେ ବଦ୍ଧ ପଦ୍ମାସନ ହେଇକି ରାଜର୍ଷି ପରୀକ୍ଷିତ କହୁଛନ୍ତି, ଶୁଣି ତୋହର ମଞ୍ଜୁଗିର ଭମୁନି ଛାଡ଼ିଲି ଆହାର, ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। 6 ଦିନ ପରେ ଏକଥା କହୁଛନ୍ତି ରାଜର୍ଷି ପରୀକ୍ଷିତ ଯେ ମୁଁ ଖାଇନି, ମୁଁ ଜାଣିପାରିନି ଯେ ମୁଁ ୟା ଭିତରେ ଖାଇନି ବୋଲି, ମୁଁ ଜାଣିପାରିନି ମୁଁ ୟା ଭିତରେ ଶୋଇନି ବୋଲି। ଏ ଯୋଉ ଆହାର ନିଦ୍ରା କ୍ଷୁଧା, ଏଇ ଯୋଉ ସବୁ ଅସ୍ତିତ୍ୱର ମୌଳିକ କଥା ଗୁଡ଼ିକ, ଏଗୁଡ଼ିକ ହେ ଋଷି, ହେ ମୁନି, ତୁମର ଏଇ ମଞ୍ଜୁ ବାଣୀ ଶୁଣି ଶୁଣି, ଏ ଅମୃତ ଦ୍ରବମୟ ଗୀତ ଶୁଣି ଶୁଣି ମୁଁ ୟାକୁ ଭୁଲି ଯାଇଛି। ତ ତାକୁ ଆମେ ଆମ ଜୀବନରେ ଲଗେଇବୁନି। ତେଣୁ ଏଇ ଘୋର ଦୁର୍ବ୍ୟସନ ସମୟରେ ଆମକୁ ନିଶ୍ଚିତ ଭାବରେ ଭାଗବତଙ୍କର ଶରଣ ଯିବାକୁ ପଡ଼ିବ। 50 ବର୍ଷ ତଳ ଭାରତ, ମାନେ 60 ବର୍ଷ ତଳର ଭାରତରେ, ଓଡ଼ିଶାରେ ଗୋଟେ ନିକାଞ୍ଚନ ପଲ୍ଲୀରେ ମୋର ମା, ତାଙ୍କୁ ବନ୍ଧ୍ୟା ଦୋଷରେ ଦୋଷୀ କରିକି ବଡ଼ ଅତ୍ୟାଚାର କରାଯାଉଥିଲା। ମୋର ବାପା ଆଉ ମୋ ଜେଜେମା ଏମାନେ ତାଙ୍କୁ ବଡ଼ କଟୁ କଥା କହୁଥିଲେ, ୟାକୁ ରେଲ ଲାଇନରେ ଠେଲିଦେବି, ଇଏ କରିବି ସିଏ କରିବି, ଏମିତି ଜେଜେମା କହେ। ଆଉ ବାପା କେତେବେଳେ କେମିତି ବାଡ଼ିଆ ବାଡ଼ି କରନ୍ତି। ମା ବଡ଼ କଷ୍ଟରେ ଯାଇକି ମୋର ଅଜାଙ୍କୁ କହିଲେ ଯେ ବାପା ମତେ ଆଶୀର୍ବାଦ କର। ବାଲେଶ୍ୱରର ମହୋଦଧି ଉପକୂଳରେ ଗୋଟେ ଶିବ ଅଛନ୍ତି, ତାଙ୍କ ନାଁ ହଉଛି ମଣିନାଗେଶ୍ୱର। ସେ ଦଧିଚିଙ୍କ ଉପାସିତ ଶିବ, ଯେମିତି ଲିଙ୍ଗରାଜ ଶକ୍ତିରେ ନିମଜ୍ଜିତ ଲିଙ୍ଗ, ଠିକ ସେଇଭଳି ସେ ମଣିନାଗେଶ୍ୱର ବଡ଼ ପ୍ରାଚୀନ ପ୍ରତ୍ୟକ୍ଷ ଶିବ। ମା କହିଲେ ବାପା ମୁଁ ତାଙ୍କରି ପାଖକୁ ଯାଉଛି, ତୁମେ ମତେ ଆଶୀର୍ବାଦ କର ଯେମିତି ମୁଁ ଫେରିବି। ଅର୍ଥାତ୍ ନ ଫେରିବା ଅସଫଳତା ମାନେ ସେ ଫେରିବେ ନାହିଁ। ତ ମୁଁ ଯଦି ସଫଳ ନହେଲି ମୁଁ ମହୋଦଧିରେ ଚାଷ ଦେବି। ମା ଗଲେ ସେଇ ମଣିନାଗେଶ୍ୱର ଶିବଙ୍କ ମନ୍ଦିରରେ 7 ଦିନ ନିର୍ଜଳ ଉପବାସ ରହିଲେ, ଅଧିଆ ପଡ଼ିଥିଲେ। ସପ୍ତମ ରାତିରେ ଶିବ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ, ଆଦେଶ କଲେ ମା ଶ୍ରୀକୃଷ୍ଣ ଯୋଉ ଜଗନ୍ନାଥ ସ୍ୱରୂପରେ ଏଠି ପୁରସ୍ତମରେ ବିଜେ କରିଛନ୍ତି ତାଙ୍କରି ଆଶ୍ରୟ ନେ, ଭାଗବତ ସପ୍ତାହ ପାଠ ପ୍ରଥମେ କର, ବାଳକ ଭୋଜନ ଦେ, ତାପରେ ନିତ୍ୟ ପାଠରେ ଅଭ୍ୟାସ କର, ତୋ ଘରେ ମନଲଖି ପିଲା ଜନ୍ମ ହେବେ। ମୋର ମା ଆସିକି ଏ କଥା ଯେତେବେଳେ କହିଲେ, ଭାଗବତ ସପ୍ତାହ ହେଇଥିଲା ଏବଂ ତାପରେ ମା ନିତ୍ୟ ପାଠରେ ଅଭ୍ୟସ୍ତ ହେଇଗଲେ। ଆଉ ସେ ଘରର ଶେଷ ପିଲା ଭାବରେ ମୋର ଯୋଉ ଜନ୍ମ, ମୋ ଜନ୍ମ ବେଳକୁ ମାଙ୍କର ଅନେକ ଲୀଳା କଣ୍ଠସ୍ଥ। ତ ତେଣୁ ମୋର ଖାଇବା, ଶୋଇବା, ଗାଧୋଇବା, ଛୁଆ କାନ୍ଦିଲେ ଯୋଉ ବହଲେଇବା, ଏସବୁ କଥା ଭାଗବତଙ୍କର ପଦାବଳୀ ଶୁଣି ଶୁଣି ମୋର ଶୈଶବ ଯାଇଥିଲା। ତେଣୁ ମୋର ଯୋଉ ଆତ୍ମକଥା ମୁଁ ଲେଖୁଛି ଏବେ, ଧରଣୀ ବାସର ଏହି ପ୍ରସ୍ଥ, ସେଥିରେ ମୋର ଯୋଉ ବାଲ୍ୟ ସମୟ, କାବ୍ୟିକ ପଲ୍ଲୀରେ, କୁହୁକ ପଲ୍ଲୀରେ କାବ୍ୟିକ ସିନ୍ଦୁରା, ସେ ବାଲ୍ୟ ପୃଷ୍ଠଟିକୁ ମୁଁ ଲେଖୁଛି। ସେଥିରେ ବଡ଼ ମାନେ ଆମୋଦଦାୟକ, ମାନେ ସେମାନଙ୍କ ଶାଶୁ ବୋହୂଙ୍କର କଥା ବି ଅଛି, ମାନେ ବଡ଼ କାବ୍ୟିକ ଥିଲା ପରିବେଶ। ଜେଜେମାକୁ ତାର ସମବୟସ୍କ ସ୍ତ୍ରୀ ଲୋକମାନେ ଯେତେବେଳେ ଆସିକି ପଚାରିବେ, ଆଉ ତମ ବୋହୂର ଖବର କଣ? ବୁଢ଼ୀ ବୁଢ଼ୀ ମାନେ ସବୁ ବୋହୂମାନଙ୍କ ବିରୋଧରେ ତାଙ୍କ ଆଲୋଚନା। ତେଣୁ ସେଠି ଜେଜେମା କହିବ, ଦିନକୁ ଦିନ ବଳିଆର ଗୋପନଗରରେ ଦାମୋଦର, କଣ ପଚାରୁଛୁ? ହେଲା, ମାଙ୍କୁ ତାଙ୍କ ସମବୟସ୍କ ବୋହୂମାନେ ଝୁଟିଯିବେ, ଆଉ ନାନୀ ତମ ଶାଶୁ ଆଜି କାହିଁ ଗୁଲୁଗୁଲୁ ଗୁଦୁଗୁଦୁ ହଉଛନ୍ତି? ସେଠୁ ସିଏ କହିବେ, ଜାଣିନି ତାଙ୍କ ଗୁଣ, ବରଷା କାଳ ଏନୁ ହୋଇ ଇନ୍ଦ୍ର ବରଷ କୋପ। ମାନେ ଭାଗବତ ବାଣୀରେ, ଭାଗବତ ଛଳରେ ଉତ୍ତର ଦିଆ ହେଇଯିବ, ସେ କଥା ସମସ୍ତେ ବୁଝିଯିବେ। ଧରାଯାଉ ବାପା ନଥିବେ, ଗାଁରେ କୌଣସି ଗୋଟେ ଦରିଦ୍ର ମହିଳା ମାଙ୍କୁ ଆସିଥିବ ଏଇ ସମୟରେ, ମାନେ ଏମ୍ ଏସ୍ ସ୍ୱାମୀନାଥନ ଆସିନଥାନ୍ତେ, ସବୁଜ ବିପ୍ଳବ ହେଇନଥାନ୍ତା କି ଧାନ ଚାଉଳର ଅଭାବ ଯାଇନଥାନ୍ତା। ତ ସେ ସମୟରେ ଭାଦ୍ରବ ଅଶ୍ୱିନରେ ଭାରି ଅଭାବ ହୁଏ ଚାଉଳ। ଗରିବ ମା ମାନେ ଆସିକି ମାଙ୍କୁ ବାପା ନଥିବା ସମୟରେ ପୋଡ଼ା ନେଇକି ହେବେ, କିଛି ଚାଉଳ ଦିଅ, ଘରେ ମାନେ ହାଣ୍ଡି ଖାଲି ପଡ଼ିଛି, ପିଲାମାନେ ଖାଇନାହାନ୍ତି। ସେ ସେଠୁ ଯୋଉ ଚାଉଳ କାଢ଼ିବେ, 2-4 କିଲୋ କାଢ଼ିକି ତାକୁ ଦେବେ, କହିବେ ଯେ ସିଏ ଧରାଯାଉ ଆଉ କଣ କହୁଥିବ, ନାନୀ ମୁଁ ତୁମ ଋଣ ଶୁଝିପାରିବି, ଏ ଆଉ ପ୍ରଥମେ ନାହିଁ ବେଳ, କନ୍ୟାକୁ ଘେନି ବେଗେ ଚଳ। ମାନେ ଇଏ କଥା କୋଉଠି? ଯୋଉ ମାନେ ନନ୍ଦ ଆଉ ବସୁଦେବଙ୍କର କଥାବାର୍ତ୍ତା, ଆଉ ପ୍ରଥମେ ନାହିଁ ବେଳ, କନ୍ୟାକୁ ଘେନି ବେଗେ ଚଳ। ତ ଗୋଟେ ସୁନ୍ଦର କାବ୍ୟିକ ପରିବେଶରେ ମୁଁ ତିଆରି ହେଇଥିଲି। ତ ତାର ଫଳ ଆଜି ଆମର ଜୀବନରେ ଯଦି କିଛି ପ୍ରତିଭାତ ହଉଥାଏ, ତାହେଲେ ସିଏ ସେଇ ଶ୍ରୀମଦ୍ ଭାଗବତଙ୍କର ଦାନ, ସିଏ ଅତିବଡ଼ି ଗୋସ୍ୱାମୀଙ୍କର ଚରଣ ଧୂଳିରୁ ପିନ୍ଧେ। ତେଣୁ ଆମର ଉପାସନା ସେ ଧରଣରେ ହେବା ଦରକାର। ମୋର ମା ତ ମାନେ ଏତେ ଛନ୍ଦ ଚୌପଦୀ ସବୁ ଜାଣିଥିଲେ, ମୁଁ ତାଙ୍କରି ମୁହଁରୁ ଶୁଣିକି ଅନେକ ଛନ୍ଦ ମନେ ରଖିଥିଲି। ଧରାଯାଉ ଶ୍ରୀରାମଙ୍କର ନୌଯାତ୍ରା ଯୋଉ ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, କି ଯୋଉ ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା, କି କାଳିଜାଇ କବିତା ହଉ, ସେ କାଳିଜାଇ କବିତା ମୁଁ ମାଙ୍କଠୁ ଶୁଣୁଥିଲି ଯେ ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର ଧୀରେ ଧୀରେ, ନା ନା ବୋହାରେ ନାଉରି, ଝିଅକୁ ମାଡ଼ୁଛି ଡର। ଆମେ ବଡ଼ ହେଇକି କବିତା ଲେଖିଲୁ ଯେ ଚିଲିକା ଜଳକୁ ଝିଅ ଡରେ ନା ଲୋ, ଭବ ଜଳେ ଭାରି ଡର। ଭବ ଜଳକୁ ଡର, ଚିଲିକା ଭଳି ଗୋଟେ ଅଗଭୀର ମାନେ ହ୍ରଦରେ ଝିଅ ଡରି ନାହିଁ। କାଳି ଯାଇ, ଛୋଟ ଯାଇ ଭିତରେ ମହାନ କାଳୀଙ୍କର ଅବତରଣ। ମୋ କବିତା ଅଛି ଫେସବୁକରେ, ଆପଣମାନେ ପଢିବେ, କାଳି ଯାଇ ଇପ୍ସିତ ଝଡ଼ର ଦେବୀ। ତ ଛନ୍ଦ ଚୌପଦୀ ଶୁଣି ଶୁଣି ତିଆରି ହେଇଥିଲି ବୋଲି ଆଜି ମୁଁ କବିତା ଲେଖୁଛି। ଆଜି ଯୋଉ ଝିଅମାନେ ମା ହେବେ ବା ଯୋଉମାନେ ମା ହେଇଛନ୍ତି, ସେମାନେ ଛୁଆକୁ କଣ ଶୁଣଉଛନ୍ତି? ଶୟନ ଗୀତିକା ଜାତି ପାଇଁ ଲେଖି ଦେଇଥିଲେ ପଣ୍ଡିତ ନୀଳକଣ୍ଠ। ଗୋଟେ ମା ତା ଛୁଆକୁ କେମିତି ଶୁଏଇବ, ଶୟନ ଗୀତିକା, ସେ ଗୀତଟି ଗାଇ ଗାଇ ମା ଆମକୁ ଶୁଅଉଥିଲେ। ସୁନର ରାଇଜ ତୋ ଦେଶ, ରାଜା ତୋ ଗଜପତି, ଲକ୍ଷେ ରାଜାଙ୍କର ମଉଡ଼େ ଶିରେ ଉଡ଼ଇଛନ୍ତି। ସେଇଠି ପିଲା ପଚାରିବ, ଯୋଉ ପିଲା ଶୋଇବା ପିଲା ସେ ଶୋଇଯିବ, ଯୋଉ ପିଲା ଜାଗି ଉଠିବା ପିଲା ସେ ପଚାରିବ, ମା ଗଜପତି କିଏ? ମା ପୁଣି ଗଜପତିଙ୍କର କାହାଣୀ ପରେ କାହାଣୀ କହି ଚାଲିବ। ଥିଲେଟି ପଠାଣି ସାମନ୍ତ କାଠି ଦିଖଣ୍ଡ ଧରି, ଗଣିଥିଲେ ଗ୍ରହ ନକ୍ଷତ୍ର ଗୋଟି ଗୋଟି କିପରି। ମାଟିଏ ସେଇଭଳି ମା ହବ ଯିଏ ଜାତି ତିଆରି କରିବ। ଆଉ ନାରୀ ସଶକ୍ତିକରଣ ମଞ୍ଚରେ ତାକୁ ଗୋଟେ ସଂକେତ ରଖିଛନ୍ତି କିଏ? ଅଖିଳ ମୋହନ ପଟ୍ଟନାୟକଙ୍କ ସ୍ତ୍ରୀ ଥିଲେ ଜ୍ଞାନଦା ପଟ୍ଟନାୟକ। ମୁଁ କହିଲି ଜେଜୁ ବେଲଣା ବାଡି ଆପଣଙ୍କର ସଂକେତ ହବ, ଦୁର୍ଗାଙ୍କ ତ୍ରିଶୂଳ ନେଲେନି। ଅହଂ ରାଷ୍ଟ୍ରୀ ସଙ୍ଗମନି ବସୁନାମ ଚିକିତୁଷି ପ୍ରଥମା ୟଜ୍ଞାନାମ, ଯୋଉଠି ଦେବୀ କହିଲେ। ଆଉ ଏଇ ନିକୃଷ୍ଟ ଜିନିଷଟିକୁ କାହିଁ ନେଇଛନ୍ତି? ତେଣୁ ଜାତିକି ଆମେ ଅଧ୍ୟୟନ କରିବା ଦରକାର। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସାହିତ୍ୟରେ ମନୋନିବେଶ କରିଛନ୍ତି, ସେମାନେ ପ୍ରଚୁର ଅଧ୍ୟୟନ କରନ୍ତି। ଯୋଉ କଥା ମୁଁ କହୁଥିଲି, ଗୋପବନ୍ଧୁ ନୀଳକଣ୍ଠଙ୍କର ପରମ୍ପରା, ବ୍ୟାସକବି ବୋଲି କାହିଁକି କୁହାଗଲା? ଗୀତାର ଓଡ଼ିଆ ଅନୁବାଦ କରିଛନ୍ତି, ମହାଭାରତର ଓଡ଼ିଆ ଅନୁବାଦ କରିଛନ୍ତି। ଗାଁ ଠାକୁରାଣୀଙ୍କୁ ଛିଗୁଲେଇ ଦେଇଥିଲେ ବୋଲି ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଲା। ଆତ୍ମଚରିତରେ ଲେଖିଛନ୍ତି ଫକୀରମୋହନ, ଗାଁ ଠାକୁରାଣୀଙ୍କୁ ଛିଗୁଲେଇଥିଲେ ବୋଲି ଲେଖିନାହାନ୍ତି, କିନ୍ତୁ ତାକୁ ସିଏ ଆମେ ଜାଣିଛୁ। ଗାଁ ଠାକୁରାଣୀଙ୍କୁ ଛିଗୁଲେଇ ଦେଇଛନ୍ତି। କଣ ଛିଗୁଲେଇଛନ୍ତି? ବୃକ୍ଷ ମୂଳ ବାସିନୀ, ଯୋଉ ମାନେ ପକ୍ଷୀ ମୂଳ ଆରାଧିତା ବୋଲି, ମାନେ ଚଢେଇ ଯୋଉ ଯାହା ଉପରେ ହଉଛନ୍ତି, ଗଛ ମୂଳେ ବସିଛନ୍ତି ଇତ୍ୟାଦି କହିକି ଛିଗୁଲେଇ ଦେଇଥିଲେ। ତାର ପରାଭବ ଭୋଗିବାକୁ ପଡ଼ିଲା। ସେତେବେଳେ ଫକୀରମୋହନ ଭାବିଛନ୍ତି ଯେ ପୁଅର ଏଇ ଯୋଉ ସୁନ୍ଦର ଘର, ଏ ଘର ତ ମତେ ଠାକୁରାଣୀ ଶାଳଠୁ ବି ହୀନ। ଠାକୁରାଣୀ ତ କେତେ ଆନନ୍ଦରେ ମୁକ୍ତ ବାୟୁରେ ଗଛ ତଳେ ବସିଛନ୍ତି, ଚଢେଇ ବିଚରା ଅଜ୍ଞାନ ଯିବ। ସୂର୍ଯ୍ୟଙ୍କୁ ଛିଗୁଲେଇ ଦେଇଥିଲେ। ସୂର୍ଯ୍ୟଙ୍କୁ ତ ଛିଗୁଲେଇବା କଣ, ସୂର୍ଯ୍ୟଙ୍କୁ ମାନେ ଘୋର, ସୂର୍ଯ୍ୟଙ୍କ ପାଖରେ ଘୋର ଅପରାଧ କରିଦେଲେ କବିବର ରାଜନାଥ ରାୟ, ଯେ ସିଏ ଲେଖିଦେଲେ ଚନ୍ଦ୍ରଭାଗାର ବଳାତ୍କାରୀ ବୋଲି। ଯୋଉ ମାନେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲେ କହିବାକୁ ନାହିଁ। କାହିଁକି କହୁଛି, ବାମବାଦ ନାସ୍ତିକବାଦର ଶିବିରରୁ ବାହାରି ଆସ ଲେଖକ କବିମାନେ। ଏ ଦେଶର ନଦୀ ବାଲି ଗୋଡ଼ି ପର୍ଯ୍ୟନ୍ତ ସମସ୍ତେ ଦେବତା। ନଳିନୀକାନ୍ତ ଗୁପ୍ତ କଲିକତାରେ ଆଡଭୋକେଟ ବସିଛନ୍ତି ନିଜ ଚେମ୍ବରରେ। ସେଇ ଚେମ୍ବର ଆଗରେ ଯୋଉ ଫଟୋଟି ଥିଲା, ସିଏ ତାଙ୍କ ବନ୍ଦେ ମାତରମ ଦଳର ଯିଏ ଅଧ୍ୟକ୍ଷ, ବନ୍ଦେ ମାତରମ ବିପ୍ଳବୀ ସଂଘର ଅଧ୍ୟକ୍ଷ ଯୋଉ ଅରବିନ୍ଦ ଘୋଷଙ୍କର ଫଟୋ ରଖିଛନ୍ତି। ସେଇ ଫଟୋକୁ ନେପଥ୍ୟରେ ରଖିକି ଶ୍ରୀକୃଷ୍ଣ କହିଲେ ତୋର ଗୁରୁ ଏଇ ଅରବିନ୍ଦ ଘୋଷ ପଣ୍ଡିଚେରୀରେ ତତେ ଅପେକ୍ଷା କରିଛି, ତୁ ଏଠି କଣ କରୁଛୁ? ବଙ୍ଗଳାର କବି ନିଶିକାନ୍ତ ନନ୍ଦା ଦେବୀ କାଞ୍ଚନଜଙ୍ଘା ଶୃଙ୍ଗରେ ଯାଇକି ଗୁରୁ ଖୋଜୁଛନ୍ତି। ସେଇ ଶୃଙ୍ଗ ଭିତରୁ ଶବ୍ଦ ଆସିଛି ଯେ ତୋର ଗୁରୁ ତତେ ପଣ୍ଡିଚେରୀ ସମତଳରେ ଅପେକ୍ଷା କରିଛନ୍ତି, ଦୁର୍ଗମ ହିମାଳୟରେ କଣ ଖୋଜି ବୁଲୁଛୁ ଆସି? ଏ ଦେଶର ନଦୀ ବନ ଗିରି ସମସ୍ତେ ଦେବତା। ଏଠି ଜହ୍ନ ବସ୍ତି ମୁଣ୍ଡ ଅଳିଆ ଗଦା ଉପରେ ବସିକି ହୁଟ ହୁଟ ସିଗାରେଟ ଟାଣିବ ନାହିଁ। କବି ଭାନୁଜୀ ରାୟଙ୍କୁ ଆମେ ଚିଠି ଲେଖିଥିଲୁ, ଆପଣଙ୍କ ପିତାମହ ପ୍ରପିତାମହ ଯୋଉ ମଧୁସୂଦନ ରାଓ ଏତେ ସୁନ୍ଦର ଭକ୍ତି କବିତା ଲେଖିବା ବେଳେ ଆପଣ ଆକାଶର ଦେବତା ଚନ୍ଦ୍ରଦେବଙ୍କୁ ଆଣିକି ବସ୍ତି ଅଳିଆ ଉପରେ ସିଗାରେଟ ଟଣାଉଛନ୍ତି। ଏ ଧରଣର ଅପରାଧ ରୁ ଭାରତୀୟ ସାହିତ୍ୟକୁ ମୁକ୍ତ କରିବାର ବେଳ ଆସିକି ପହଞ୍ଚିବ। ଯୋଉ ଛାୟାବାଦ ବୋଲି ତାକୁ ସେମାନେ ଏଇ ନାସ୍ତିକ ଶିବିରରେ ସେମାନେ ତାକୁ ଛାୟାବାଦ ବୋଲି କହୁଛନ୍ତି, କହୁଛନ୍ତି ଜଡ଼ ସତ୍ତାରେ ଜୀବନର ଆରୋପ କରାଯାଇଛି ବୋଲି। ନା, ଆପଣ ମାନେ ଯୋଉ ଜଡ଼, ଆପଣ ନିଜେ ଜଡ଼, ତାଠୁ ଅଧିକ ସେମାନେ ଜୀବନ୍ତ। ଏତିକି ଭାରତୀୟ ଅଧ୍ୟାତ୍ମର ଅଭ୍ୟାସ ଜୀବନରେ ହେଲେ ଆପଣ ତାକୁ ଅନୁଭବ କରିବେ। Let phi is equal to x ଧରିକି ଗଣିତ କଷିଲେ ଆପଣ ଫାଇର ଭ୍ୟାଲୁ ପାଇବେ। ଋଷି ମୁନି ମାନଙ୍କର ଯୋଉ ପ୍ରଣୀତ ଶାସ୍ତ୍ର, ତାକୁ ପଦେ ପଦେ କେ ଅଧ୍ୟୟନ କରି ମନନ କରିକି ନିଜ ଜୀବନରେ ଲଗାନ୍ତୁ ଏବଂ ତାର ଫଳ ଜୀବନରେ ଦେଖନ୍ତୁ। ତାପରେ ଆପଣ ଯାହା ଲେଖିବେ ସିଏ ମନ୍ତ୍ରମୟୀ ସାହିତ୍ୟ ହେଇକି ଚିରଞ୍ଜୀବୀ ହବ। ଭୀମ ଭୋଇ ଏମିତି ଲେଖି ଦେଇନାହାନ୍ତି, ପ୍ରାଣ ସତରେ କାନ୍ଦିଛି ଅନ୍ୟ ପାଇଁ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣଙ୍କର ତ ଦୁଃଖ ନ ପାରଇ ସହି। ଯେତେବେଳେ ପ୍ରକୃତରେ ଆଉ ସେ ମାନେ ପ୍ରଜାର ଦୁଃଖରେ ନୀର ବଂଶୀବାଦନ କରିବେ ଆଉ ତାଙ୍କ ଚକ୍ଷୁରୁ ଅଶ୍ରୁଟିଏ ମାନେ ନିଃସରିତ ହେଲେ ଜଣେ କିଏ ସୁନା ଥାଳି ଧରିକି ଛିଡା ହେଇଥିବ, ସେ କ୍ୟାରିୟରିଷ୍ଟ ମାନଙ୍କ ସାହିତ୍ୟ ଚାଷରେ ଜାତି ନିର୍ଭର କରେ ନାହିଁ। ସେ କ୍ୟାରିୟରିଷ୍ଟ ମାନଙ୍କର ରାଧାକୃଷ୍ଣ ଚର୍ଚ୍ଚାରେ ଜାତିକୁ କାମ ମିଳେ ନାହିଁ। କ୍ୟାରିୟରିଷ୍ଟ ସାହିତ୍ୟ ଚାଷ ଅଗ୍ରଦୂତର ଯିଏ ପ୍ରତିଷ୍ଠାତା ଶରତ କୁମାର ମହାନ୍ତି, ତାଙ୍କ ବହି। ତ ତେଣୁ ଯୋଉମାନେ ସାହିତ୍ୟରେ ରହିବେ ସେମାନେ ପ୍ରଚୁର ଅଧ୍ୟୟନ କରିବେ, ଖୁବ ଅଧ୍ୟୟନ କରନ୍ତୁ। ସାହିତ୍ୟ ସେଇ ପର୍ଯ୍ୟାୟକୁ ସେମାନେ ନେବେ ଯେମିତି ଜୟଦେବଙ୍କ ବିପରୀତ ରତି କଣ ସେ ବୁଝିପାରିବେ। ଉରସୀ ମୁରାରେ ରୂପହିତ ହାରେ, ଉରସୀ ମୁରାରେ ରୂପହିତ ହାରେ, କଣ ପଦ କିଏ ଜାଣିଛନ୍ତି? ଉରସୀ ମୁରାରେ ରୂପହିତ ହାରେ, ମନେ ପକେଇ ପାରୁନାହାନ୍ତି। ଉରସି ମୁରାରେ ରୂପହିତ ହାରେ, ମନେ ପକେଇ ପାରୁନି ଜୟଦେବଙ୍କର ପଦ। ସେ ଯାହା ସେ କହୁଛନ୍ତି ତାର ତଳ ଧାଡ଼ିରେ ଯେ ଉରସି ମୁରାରେ ରୂପହିତ ହାରେ ଘନ ଇବ ତରଳ ବଳାକେ, ଘନ ଇବ ତରଳ ବଳାକେ, ଉରସି ମୁରାରେ ରୂପହିତ ହାରେ ଘନ ଇବ ତରଳ ବଳାକେ, ରତି ବିପରୀତେ ରାଜସି ସୁକୃତ ବିପାକେ। ଗୋଟିଏ ଶବ୍ଦ ଭୁଲି ଯାଉଛି। ଯୋଉ ସେ କହୁଛନ୍ତି ରତି ବିପରୀତେ, ୟାକୁ ପ୍ରାକୃତ ଯୋଉମାନଙ୍କର ଜ୍ଞାନ ସେମାନେ କହିବେ ବିପରୀତ ରତି। ଯୋଉମାନେ ଭଗବତ ବିଦ୍ୟାରେ ଯୋଉମାନେ ଗୁରୁମୁଖ ଅଧ୍ୟୟନ କରିଥିବେ ସେଇମାନେ ଜାଣିବେ ବିପରୀତ ରତି କଣ। ଆପଣ ଦେଖିବେ ଯୋଉ ମାନେ ଷଡ଼ଭୁଜ ହେଇଥାଏ ଯନ୍ତ୍ରମାନଙ୍କରେ, ଗୋଟିଏ ଊର୍ଦ୍ଧ୍ୱମୁଖ ତ୍ରିଭୁଜ ଥାଏ, ଗୋଟିଏ ନିମ୍ନମୁଖ ତ୍ରିଭୁଜ ଥାଏ। ନିମ୍ନମୁଖ ତ୍ରିଭୁଜଟି ହେଉଛି ଭଗବାନ ଯିଏ ଅବତରଣ କରୁଛନ୍ତି ନିମ୍ନକୁ ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦେବା ପାଇଁ। ଊର୍ଦ୍ଧ୍ୱମୁଖ ତ୍ରିଭୁଜଟି ହେଉଛି ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଆସ୍ପୃହା, ଯାହା ଚିରକାଳ ଊର୍ଦ୍ଧ୍ୱଗାମୀ। ତ ସେ ଦୁଇଟି ତ୍ରିଭୁଜର ପରସ୍ପର ଯୋଉ ସେମାନେ ପରସ୍ପରକୁ ଛେଦ କରୁଛନ୍ତି, ସେଇଠି ଜୀବ ପରମର ମିଳନ ହେଉଛି। ସିଏ ଆମର ଯୋଉ ଯନ୍ତ୍ର ଗୁଡ଼ିକ ଆରାଧନାରେ ତାକୁ ଆମେ ପୂଜା କରୁ। ତ ସେଇଠି ସେ ଏଇ ଯୋଉ ଊର୍ଦ୍ଧ୍ୱମୁଖ ତ୍ରିଭୁଜ, ଇଏ ହେଉଛି ବିପରୀତ ରତି। ଅର୍ଥାତ୍ ଜୀବର ପରମଙ୍କ ପାଇଁ ଯୋଉ ବ୍ୟାକୁଳତା, ପାଦ ଯୋଡ଼ି କଥା ହେଇ ବୋଇଲେ ସତ୍ୟମ ବଚନ ରାମ ସତ୍ୟମ ବଚନ, ଜଗନ୍ନାଥଙ୍କ ଶରଧ ବାଲିରେ ଚାଲିବାକୁ ମନ, ଜଗନ୍ନାଥଙ୍କ ଶରଧ ବାଲିକି ଦୌଡ଼ି ଯିବାକୁ ମୋର ଯୋଉ ମନ, ମୋର ଯୋଉ ବ୍ୟାକୁଳତା, ଏଇ ହେଉଛି ମୋର ବିପରୀତ ରତି। ଏ ପ୍ରାକୃତ ରତି କର୍ଦ୍ଦମ ନୁହଁ। ତେଣୁ ୟାକୁ ବୁଝିବାକୁ ଗୋଟେ ଭାବର ଶରୀର ଆବଶ୍ୟକ। ଗୋଟେ ଭାବର ଶରୀରରେ ଭାବର ଚକ୍ଷୁ ନାସାକର୍ଣ୍ଣ ହୁଏ, ସେ ଭାବର ନାସାକର୍ଣ୍ଣ ଚକ୍ଷୁରେ ସେ ଭାବର ଆସ୍ୱାଦନ ହୁଏ, ସେଥିରେ ସୁରତର ଚ୍ୟୁତି ହୁଏ ନାହିଁ, ରେତଚ୍ୟୁତି ହୁଏ ନାହିଁ। ସେଥିପାଇଁ ଭଗବାନଙ୍କୁ ଅବରୁଦ୍ଧ ସୌରତ ବୋଲି ଶୁକଦେବ ସେଠି ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରିଛନ୍ତି। ତେଣୁ ରାସ ପ୍ରାକୃତ ନୁହେଁ। ରାସ ଭିତରେ ପଶିଲେ ରସ ବୈ ସହ ରସତ୍ୱಂ ହେବାୟମଲବ୍ଧ୍ୱା ନନ୍ଦୀ ଭବତି। ତେଣୁ ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ବେଢ଼ିଥିଲା ମୋର ଗଳେ, ସେ ନିଶା ଛାଡ଼ିଯିବ। ମାୟାଧର ମାନସିଂହ ଲେଖିବେ କଣ? ଭଗବାନ ତୁମେ ନିଦ୍ରିତ କେଉଁଠାରେ, ଦେବ ଶିଶୁ ଚଳେ ନରକର ଅଭିସାରେ। ଭଗବାନ ତୁମେ ନିଦ୍ରିତ କେଉଁଠାରେ। ତାଙ୍କ ଜୀବନର ତିନିଟା ପର୍ଯ୍ୟାୟ ଦେଖନ୍ତୁ। ସହକାର ତଳେ ଲେଖିଲେ, ତାପରେ ପ୍ରାର୍ଥନା କଲେ ଭଗବାନ ତୁମେ ନିଦ୍ରିତ କେଉଁଠାରେ, ଦେବ ଶିଶୁ ଚଳେ ନରକର ଅଭିସାରେ। ଭଗବାନ ତୁମେ ନିଦ୍ରିତ କେଉଁଠାରେ, ଦେବମାତା ଯେତେ ମଙ୍ଗଳ ହାତେ ପରସି କପାଳ କେଶ, ପଠିଆଇ ଦେଲେ ମନ୍ତ୍ର ମିଶେକି ମର ନିର୍ବାସ ବେଶ, ମନ୍ତ୍ର ଭୁଲିଲି ମାନବର ଏ ଧରାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ। ଯୋଉ ଯୋଉ ମାୟାଧର ମାନସିଂହ ଲେଖିଥିଲେ, ସେଇ ମାନସିଂହ ପୁଣି ଶ୍ରୀକୃଷ୍ଣ କବିତା ଲେଖିଛନ୍ତି। କେଡ଼େ ସୁନ୍ଦର କବିତା। ଜାନିଲେ ମା ପରିବ୍ୟାପ୍ତ ମହା ଅନ୍ତରୀକ୍ଷେ, ଜୀବିତ ଦୁକୁଳ ପିନ୍ଧେ ଉଷା ପ୍ରଦର୍ଶରେ, ଚାଷୀରେ ଚନ୍ଦ୍ରିକା ଗୁଚ୍ଛ ମେଘ ବିଦ୍ୟୁତ୍ ବନ୍ତ, ସେ ଶ୍ୟାମ ଚରଣ ତଳେ ମୁଁ ପ୍ରଣାମ କରେ। ଏଇ ଯୋଉ ସୁନ୍ଦର କବିତା, ଯୋଉ ଅନୁଭବ, ଇଏ ଚିରଞ୍ଜୀବୀ କବିତା। ଆଉ ତଳେ ମାନେ ଯୋଉଭଳି ଲେଖୁଛନ୍ତି, ଆଜି ଗୋଟିଏ ନାଁ ସ୍ମରଣ କରେ, ପର୍ସିବିସି ସେଲି। ଏଠି ଓଡ଼ିଶାରେ କେହି ଜଣେ ସେଇ ନାଁରେ ଉତ୍ପାତ କରୁଥିଲେ, ଆଉ ଆପଣମାନେ ଜାଣନ୍ତି ତ। କିନ୍ତୁ ପର୍ସିବିସି ସେଲି ଜଣେ ଏମିତି କବି ଥିଲେ, ମାତ୍ର 28-29 ବର୍ଷ ବୟସରେ ତାଙ୍କର ଅପମୃତ୍ୟୁ ହେଇଗଲା। କିନ୍ତୁ ତାଙ୍କର ଯୋଉ ସୁନ୍ଦର ଜୀବନ ନା, ତା ଫଳରେ ମା ସେଠି ଶୁଣିବେ ମନେ ନେଇକି, ବଡ଼ ସୁନ୍ଦର କଥା। ପର୍ସିବିସି ସେଲି ବହୁତ ସୁନ୍ଦର କବିତା ଲେଖିଥିଲେ। ତ ସରୋଜିନୀ ନାଇଡୁଙ୍କର ଭାଇ ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ପଣ୍ଡିଚେରୀ ଆଶ୍ରମରେ ଯେତେବେଳେ ଯାଇକି ଶ୍ରୀମାନଙ୍କୁ ଦେଖା କରୁଛନ୍ତି, ସେ କହୁଛନ୍ତି, ମା, ଲଣ୍ଡନ ଆଉ ପ୍ୟାରିସର ଗଳି ଗଳି ବାଟ ବାଟ ସବୁ ମତେ ବଡ଼ ନିଜର ନିଜର ଲାଗିଲା। ମା କହୁଛନ୍ତି, ତମେ ତମ ପୂର୍ବଜନ୍ମର ପର୍ସିବିସି ସେଲି, ତମର ଯୋଉ ସ୍ୱୀକୃତି ତାର ଫଳ ଭାରତ ଜନ୍ମ। ଆଜି ତମେ ଭାରତର କବିତା ଲେଖିବ। ଲେଖିଛନ୍ତି ଓଡ଼ିଶାର ବାଜିରାଉତ କବିତା, ଯୋଉ ସଚି ରାଉତରାୟଙ୍କ ବାଜିରାଉତ କବିତାର ସେ କବିତା ସଂକଳନର ସେ ଇଂଲିଶ ଅନୁବାଦ କରିଛନ୍ତି, The Boatman Boy and Other Poems, Harindranath Chattopadhyay. ଗୋଟେ କବିର ଉତ୍ତରୋତ୍ତର ଗତି କଣ ହୁଏ, ଆଉ କରୁଛୁ ସେଇ ସେଲି ନାଁରେ ଯେ କହିଲି। ପର୍ସି ବିଶି ସେଲିଙ୍କୁ ଏଠି ଭାରତରେ ଜନ୍ମ ମିଳିଲା, ଆଉ ସେ ତାଙ୍କର ନିଜର କଲ୍ୟାଣ କରିକି ଚାଲିଗଲେ। କିନ୍ତୁ ଆମେମାନେ ସାହିତ୍ୟ ନାଁରେ କ'ଣ କରୁଛୁ? ତେଣୁ ସାହିତ୍ୟ କ'ଣ ହବା କଥା? ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ପ୍ରବନ୍ଧ ଅତି ମଞ୍ଜୁଳ ମାତନୋତି। ନିଜ ଅନ୍ତରର ସୁଖବୋଧ ଲାଗି ଜ୍ଞାନପୀଠ ମୋତେ ଡାକିକି ପୁରସ୍କୃତ କରିବେ ସେଥିପାଇଁ ନୁହଁ। ସେଥିପାଇଁ ଗୋସ୍ୱାମୀ ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ସେ ଲେଖୁଛନ୍ତି। ସେ ଲେଖୁଛନ୍ତି ଯେ ବ୍ରହ୍ମଲୋକରୁ ସରସ୍ୱତୀ ଦୌଡ଼ି ଆସନ୍ତି ଯେ ମୁଁ ଭଗବାନଙ୍କର ଗୁଣଗାନ କରିବି। ରାଷ୍ଟ୍ରବୋଧରେ କାବ୍ୟ ଲେଖା ହବ, ଈଶ୍ୱରବୋଧରେ କାବ୍ୟ ଲେଖା ହବ, କିନ୍ତୁ ଯେତେବେଳେ ନିକୃଷ୍ଟ ଚେତନାରେ କବି ବୁଡ଼ିଯାଏ, ସରସ୍ୱତୀ ମୁଣ୍ଡ ପିଟିକି ଫେରିଯାଏ। ତ ଅଭିଶାପ ଏଗୁଡ଼ିକ, ଆଶୀର୍ବାଦ ନୁହେଁ। ତେଣୁ ଆମେ ଆଜି ଅତିବଡ଼ି ମହାପୁରୁଷ ଜଗନ୍ନାଥ ଦାସ ଗୋସ୍ୱାମୀଙ୍କ ଚରଣରେ ଆଶୀର୍ବାଦ ପ୍ରାର୍ଥନା କରିବା। ସେ ଆମ ସମସ୍ତଙ୍କ ଅନ୍ତରାତ୍ମାରେ ପ୍ରବେଶ କରିକି ଆମ ଅନ୍ତରର ସମସ୍ତ ଅଜ୍ଞାନ ଅନ୍ଧକାର ଦହନ କରନ୍ତୁ। ସୂର୍ଯ୍ୟ ଭଳି ପ୍ରକାଶିତ ହେଇକି ଆମ ହୃଦୟରେ ଭାଗବତ ହିମାଳୟକୁ ପ୍ରକାଶ କରନ୍ତୁ, ବୃନ୍ଦାବନକୁ ପ୍ରକାଶ କରନ୍ତୁ। ଆମେ ପ୍ରତ୍ୟେକ ନିଜ ନିଜ ସହିତ ଗୋଟିଏ ଚଳନ୍ତି ବୃନ୍ଦାବନ ବା ଗୋଟିଏ ଚଳନ୍ତି ପୁରସ୍ତମ ଧରିକି ବୁଲୁଥାଉ। ଆମକୁ ଦେଖିଲେ ଯେମିତି ପୁରସ୍ତମର ଅନୁଭବ ହୁଏ, ଏହି ପ୍ରାର୍ଥନା ସହିତ ଧୈର୍ଯ୍ୟର ସହିତ ଶୁଣିଥିବାରୁ ସମସ୍ତଙ୍କ ହୃଦୟବାସୀ ନୀଳକନ୍ଦରବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀରଙ୍ଗା ଚରଣରେ କୋଟି ଦଣ୍ଡ ପ୍ରଣାମ ପୁରସ୍କାର। ସମସ୍ତଙ୍କୁ, ଉଦ୍ୟକ୍ତାମାନଙ୍କୁ ମୋତେ କହିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ସହିତ ସାଧୁବାଦ ଅର୍ପଣ କରି ଭଗବତୀ ବାଣୀଙ୍କୁ ବିରାମ ଦେଉଛି। ବନ୍ଦେ ମାତରମ୍।